ଏ ବୀଜ ବୁଣାଳୀର ଦୃଷ୍ଟାନ୍ତ ମାଥିଉ ଲେଖିଛନ୍ତି, ମାର୍କ ଲେଖିଛନ୍ତି, ଲୁକ ଲେଖିଛନ୍ତି, ଯୋହନ ଲେଖିନାହାନ୍ତି। ମାଥିଉ 13 ଅଧ୍ୟାୟରେ ଏବଂ ମାର୍କ 4 ଅଧ୍ୟାୟରେ ଏବଂ ଲୁକ 8 ଅଧ୍ୟାୟରେ। ଆଉ ଜଣେ ବୁଣିବାକୁ ବାହାରିଲେ। ବୁଣୁ ବୁଣୁ କେତେକ ବୀଜ ବାଟ ପାଖରେ ପଡ଼ିଲା, ଆଉ କେତେକ ପଥୁରିଆ ଭୂମିରେ ପଡ଼ିଲା, ଆଉ କେତେକ କଣ୍ଟକମୟ ଭୂମିରେ ପଡ଼ିଲା, ଆଉ କେତେକ ଉତ୍ତମ ଭୂମିରେ ପଡ଼ିଲା। ଏହା ଆମେମାନେ ବହୁତ ଥର ଶୁଣିଛୁ ଆଉ ମୁଁ ମଧ୍ୟ ବହୁତ ପିଲାବେଳରୁ ଏ କାହାଣୀଟି ଶୁଣିଥିଲି, କିନ୍ତୁ ଭାବୁଥିଲି ଏଥିରେ କ'ଣ ଗଭୀରତା ଅଛି ବୋଲି। କିନ୍ତୁ ଏ କିଛି ବର୍ଷ ତଳେ, ବେଶୀ ଦିନ ବି ନାହିଁ, କିଛି ବର୍ଷ ତଳେ ପ୍ରଭୁ ମୋତେ ଏହାର ଗଭୀରତାକୁ ବୁଝିବାକୁ ଦେଲେ। ଅନ୍ୟ କାହାଠାରୁ ମଧ୍ୟ ମୁଁ ଶୁଣିବାକୁ ପାଉନଥିଲି। ହୁଏତ ପ୍ରଭୁଙ୍କ ଦାସମାନଙ୍କୁ ପ୍ରଭୁ ଏହାର ଗଭୀରତା ଜଣାଇ ଥାଇପାରନ୍ତି, କିନ୍ତୁ ମୋତେ ଶୁଣିବାକୁ ମିଳିନଥିଲା। ଯେତେବେଳେ ପ୍ରଭୁ ମୋହର ଧ୍ୟାନକୁ ଏ ସକଳ ବିଷୟକୁ ଆଣିଲେ ଆଉ ପ୍ରଭୁଙ୍କର ସତ୍ୟାସତ୍ୟକୁ ପ୍ରଭୁ ପ୍ରକାଶ କଲେ, ତାହା ମୋ ପାଇଁ ଗୋଟିଏ ଉଦ୍ଦୀପନାର କାରଣ ହେଲା। ତେଣୁ ମୁଁ ଆପଣମାନଙ୍କ ସମ୍ମୁଖରେ ଏହାକୁ ବିସ୍ତୃତ ଭାବରେ ରଖିବା ପାଇଁ ବହୁତ ଧୀରେ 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 ଅଧ୍ୟୟନ କରୁଅଛୁ। ଆମେ ବହୁତ ତତ୍ପର ଭାବରେ ଆଗକୁ ବଢ଼ୁନାହୁଁ, ଯେହେତୁ ବହୁତ କଥା ଭିତରେ ଅଛି ଯାହାକୁ ଆମେ ଧୀରେ ଧୀରେ ଚୋବାଇ ଖାଇଲେ ଯେମିତି ତାର ରସ ସ୍ୱାଦ ମିଳିଥାଏ, ସେମିତି ଈଶ୍ୱରଙ୍କ ବାକ୍ୟକୁ ବି ବହୁତ ପୁଙ୍ଖାନୁପୁଙ୍ଖ ଭାବରେ ଅଧ୍ୟୟନ କରିବା ଦ୍ୱାରା ବହୁତ କିଛି ବିଷୟ ଆମେ ପାଇପାରିବା। ରିଭାଇଭାଲ ମିଟିଂରେ ତାହା ରିଭାଇଭାଲର ପ୍ରଚାର ଥାଏ, ବଟ୍ ଏ ଇଭିନିଂ ମର୍ଣ୍ଣିଂରେ ଆମେ ବାକ୍ୟକୁ ଜୁମ୍ ମିଟିଂରେ ବହୁତ ବହୁତ ଡିପଲି, ବହୁତ ପ୍ରିସାଇଜଲି, ବହୁତ ସ୍ପେସିଫିକ୍ ବିଷୟ ଗୁଡ଼ାକ ନେଇ ଆମେ ପୁଙ୍ଖାନୁପୁଙ୍ଖ ଭାବେ ଅଧ୍ୟୟନ କରୁଛୁ। ତେବେ ପ୍ରଭୁଙ୍କ ମହାନାମର ଗୌରବ ହଉ। ବାଟ ପାଖର ଭୂମି କଥା ଆମେ ଅଧ୍ୟୟନ କରିସାରିଛୁ। ବାଟ ପାଖର ଭୂମିର ଦୁଇ ଗୋଟି ସମସ୍ୟା। ଗୋଟିଏ ହେଉଛି ପାଦ ତଳେ ଦଳିତ ହେଇଗଲା, ପରଟି ହେଉଛି ଆକାଶର ଚଢ଼େଇ ମାନେ ଖାଇଗଲେ। ଦ୍ୱିତୀୟ ଭୂମିର ହେଉଛି ପଥୁରିଆ ଭୂମିର। ଏହାର ପାଞ୍ଚ ଗୋଟି ସମସ୍ୟା ରହିଅଛି। କ'ଣ ଏ ପାଞ୍ଚ ଗୋଟି ସମସ୍ୟା? କେହି କହିବେ କି ଟିକେ ଅନମ୍ୟୁଟ୍ କରିକି? ଓକେ। Okay, thank you. ପଥରକୁ, ପଥୁରିଆ ଭୂମିକୁ ଲୁକ ବହୁତ ସୁନ୍ଦର ବର୍ଣ୍ଣନା କରି କହୁଛନ୍ତି କି ପଥୁରିଆ ଭୂମି ବୋଲି ସେ କହୁନାହାନ୍ତି। ସେ କହୁଛନ୍ତି କେତେକ ଲୋକ ପଥର ଉପରେ ଅଛନ୍ତି ବୋଲି। ପଥର, ଅଳ୍ପ ମାଟି, ରସ ନଥିବା, ଚେର ନ ମାଡ଼ିବା, ସୂର୍ଯ୍ୟର ଉତ୍ତାପରେ ଶୁଖି ଜଳି ପୋଡ଼ିଯିବା, ଏ ପାଞ୍ଚ ଗୋଟି ବିଷୟ ହେଉଛି ଏ ପଥୁରିଆ ଭୂମି। ଯେଉଁମାନେ ଲେଖୁଛନ୍ତି ଆପଣମାନେ ଲେଖନ୍ତୁ। ପଥୁରିଆ ଭୂମି ହେଉଛି ପରିତ୍ରାଣ ପାଇଥିବା ବିଶ୍ୱାସୀ। ସେ ଡୁବନ ମଧ୍ୟ ନେଇଯାଇଛି। ଆଉ ଏ ବିଶ୍ୱାସୀ ପବିତ୍ର ଆତ୍ମା ମଧ୍ୟ ପାଇଯାଇଛି, କିନ୍ତୁ ପରୀକ୍ଷାରେ ଜୟ ପାଉନାହିଁ। ଏଇଟା ହେଉଛି ଏହାର ସମସ୍ୟା। ଯେହେତୁ ବାକ୍ୟ ଶୁଣିକି ବୁଝୁଛି, ସିଏ ଆନନ୍ଦରେ ଗ୍ରହଣ କରୁଛି, କିନ୍ତୁ ବାଟ ପାଖର ଭୂମିର ସମସ୍ୟା କ'ଣ? ସେମାନଙ୍କୁ ବୁଝାଇ ପଡ଼େନି। ନ ବୁଝିବାରୁ ଶୟତାନ ଆସି ହରଣ କରୁଛି। କିନ୍ତୁ ପଥୁରିଆ ଭୂମିର ଗୋଟିଏ ଖୁସିର କଥା, ସେମାନେ ଆନନ୍ଦରେ ଗ୍ରହଣ କରୁଛନ୍ତି। ଲୁକ ସୁସମାଚାରରେ ଦେଖନ୍ତୁ, ତହିଁର 8 ଅଧ୍ୟାୟରେ। କି ସେମାନେ ବାକ୍ୟ ଶୁଣିଲା ବେଳକୁ ବହୁତ ଆନନ୍ଦରେ ଗ୍ରହଣ କରୁଛନ୍ତି। 13 ପଦ। ପୁଣି ଯେଉଁମାନେ ପଥର ଉପରେ ଅଛନ୍ତି, ସେମାନେ ବାକ୍ୟ ଶୁଣି ଆନନ୍ଦରେ ଗ୍ରହଣ କରନ୍ତି, କିନ୍ତୁ ସେମାନଙ୍କର ଚେର ନଥିବାରୁ ସେମାନେ ଅଳ୍ପ ସମୟ ବିଶ୍ୱାସ କରନ୍ତି ଓ ପରୀକ୍ଷା ଧର୍ମୀ ହୁଅନ୍ତି। ସେମାନେ ବାକ୍ୟ ଶୁଣିଲା ବେଳେ ବହୁତ ଆନନ୍ଦ ହୁଅନ୍ତି। ଆପଣମାନେ କେତେ ଲୋକ ଅଛନ୍ତି, ବାକ୍ୟ ଶୁଣିଲା ବେଳକୁ ପୁରା ଆନନ୍ଦରେ ଗଦଗଦ ହେଇଯାନ୍ତି? ଆଜିର ବାକ୍ୟ ମୋରି ପାଇଁ ଥିଲା, ଆଜି ପ୍ରଭୁ ମୋତେ କଥା କହିଲେ, ମୋତେ ଆଜି ବହୁତ ଭଲ ଲାଗିଲା। ବାକ୍ୟ ଶୁଣିକି ଗୋଟେ ସାଟିସ୍ଫ୍ୟାକ୍ସନ ଆମ ଭିତରେ ଆସିବା, ତାମାନେ ବାକ୍ୟ ବୁଝା ପଡୁଛି। କିନ୍ତୁ ଯଦି ଆପଣ ଦେଖିବେ, ବାଟ ପାଖର ଭୂମିର ସମସ୍ୟା କ'ଣ? ମାଥ୍ୟୁ 13ର 19। ଯେ କେହି ଯେ କେହି ରାଜ୍ୟର ବାକ୍ୟ ଶୁଣି ନ ବୁଝେ, ପାପାତ୍ମା ଆସି ତାହାର ହୃଦୟରେ ଯାହା ବୁଣା ଯାଇଥିଲା ତାହା ହରଣ କରିନିଏ, ସେ ଜଣକ ବୁଣା ଯାଇଥିବା ବାଟ ପାଖ ଭୂମି ସଦୃଶ। ବାକ୍ୟ ଶୁଣିକି ବୁଝନ୍ତି ନାହିଁ, ବାଟ ପାଖର ଭୂମି। କିନ୍ତୁ 20ରେ କୁହାଗଲା ଯେ ବାକ୍ୟ ଶୁଣିବା କ୍ଷଣି ଆନନ୍ଦରେ ତାହା ଗ୍ରହଣ କରେ, ଆନନ୍ଦରେ ତାହା ଗ୍ରହଣ କରେ, ବହୁତ ଏକ୍ସାଇଟେଡ୍ ହୁଅନ୍ତି। ମୁଁ ଗୋଟିଏ ସଭାକୁ ଯାଇଥିଲି ଆମର କୋରାପୁଟ ଅଞ୍ଚଳରେ। ଗୋଟିଏ ଭାଇ ପ୍ରଚାର କଲା ବେଳକୁ କଥା କଥାରେ "ଆମେନ୍, ହାଲେଲୁୟା, ପ୍ରେଜ୍ ଦ ଲର୍ଡ" ଆଉ ବହୁତ ଏକ୍ସାଇଟେଡ୍ ହେଉଥିଲେ। ତ ବୁଝୁଥିଲେ ବୋଲି ଏକ୍ସାଇଟେଡ୍ ହେଉଥିଲେ, ମୋତେ ଖୁସି ଲାଗିଲା। କିନ୍ତୁ ତାଙ୍କୁ ଯେତେବେଳେ ଶେଷ ପ୍ରାର୍ଥନା ଦିଆଗଲା, ବାକ୍ୟ ଶେଷ ହେଲା ପରେ ଶେଷ ପ୍ରାର୍ଥନା କଲେ, ତାପରେ ପ୍ରଭୁ ଶିଖାଇଥିବା ପ୍ରାର୍ଥନା ପରେ ଆଶୀର୍ବାଦ ପ୍ରାର୍ଥନା କରିବାର ଥିଲା। ପ୍ରଭୁ ଶିଖାଇଥିବା ପ୍ରାର୍ଥନା କଲା ବେଳକୁ, "ହେ ଆମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା, ତୁମ୍ଭ ନାମ ପବିତ୍ର ବୋଲି ମାନ୍ୟ ହେଉ, ତୁମର ରାଜ୍ୟ ଆସୁ।" ଏତିକି କହିଲା ପରେ ବାକି ପ୍ରାର୍ଥନା ଆଉ ତାକୁ ମନେ ନାହିଁ। ପରଭାଷା ପଶେଇ ଦେଲା ସେଠି। ମାନେ ପ୍ରଭୁ ଶିଖାଇଥିବା ପ୍ରାର୍ଥନା ପାଇଁ ବୋଲି ଏଇଟା ହେଉଛି ଗୋଟିଏ ଫିଲ୍ ଇନ୍ the ବ୍ଲାଙ୍କ୍ସ କି ପ୍ରାର୍ଥନା ବୁଝୁନାହିଁ ତ ପରଭାଷା ପଶେଇ ଦେବା। ଏଇ ପ୍ରକାର ଇମୋସନ୍ସ ଗୁଡାକ ଭଲ ନୁହେଁ। ଆମେ ଆତ୍ମାରେ ପ୍ରାର୍ଥନା କରିବା ତ ଆତ୍ମାରେ ଦମଦାର ପ୍ରାର୍ଥନା କରିବା, ବୁଦ୍ଧିରେ ମଧ୍ୟ କଲାବେଳକୁ ବୁଦ୍ଧିରେ ପ୍ରାର୍ଥନା କରିବା। ଯେତେବେଳେ କୌଣସି ସଭା ସମିତିରେ ଆପଣମାନେ ପ୍ରାର୍ଥନା କରନ୍ତି, ସେଇଠି ପରଭାଷାରେ କରିବା ଦରକାର ନାହିଁ। ହଜାରେ ଲୋକ ବସିଥିବେ, 100 ଲୋକ ବସିଥିବେ, ସେଇ ଜାଗାରେ ସମସ୍ତେ ବୁଝିପାରିଲା ପରି ପ୍ରାର୍ଥନା କରିବା ଦ୍ୱାରା ସମସ୍ତେ ଆପଣଙ୍କ ପ୍ରାର୍ଥନା ସହିତ ପ୍ରଭୁଙ୍କ ନିକଟରେ ଆମେନ୍ କହିବେ। ତାମାନେ ଆପଣ ପ୍ରାର୍ଥନା କେବଳ ଜଣେ କରୁଛନ୍ତି, କିନ୍ତୁ ସମସ୍ତେ ଆମେନ୍ କହିବା ଦ୍ୱାରା ସମସ୍ତେ "ହଁ ପ୍ରଭୁ, ସେମିତି ହିଁ କର" ବୋଲି ଆପଣଙ୍କ ପ୍ରାର୍ଥନାକୁ ସମସ୍ତେ ଆପ୍ରୁଭ୍ କରୁଛନ୍ତି। ଆଉ ତାର ଅର୍ଥ ସମସ୍ତେ ପ୍ରେୟର କରୁଛନ୍ତି ଆପଣଙ୍କ ପ୍ରାର୍ଥନାକୁ ଆମେନ୍ କରିବା ଦ୍ୱାରା। ତେଣୁ ବେଳେବେଳେ କେହି କେହି କେତେ ଆନନ୍ଦିତ ହୋଇଯାଆନ୍ତି ଯେ କ'ଣ କରନ୍ତି ବୁଝା ପଡ଼େନି। ସେପରି ଭାବ ପ୍ରବଣତା ତା ଶିଶୁ ଲକ୍ଷଣ। ସେ କ'ଣ କରେ ଜାଣେ, କ'ଣ ହେଲେ କରିଦିଏ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ବାକ୍ୟ ଶୁଣି ଶୁଣି କେତେ ଲୋକ ବହୁତ ଖୁସି ହୁଅନ୍ତି। କେତେ ଲୋକ ଥାଆନ୍ତି, ଆଜିର ବାକ୍ୟ ବହୁତ ଖୁସି ଲାଗିଲା, ବହୁତ ବଢ଼ିଆ ଲାଗିଲା। ଭଲ କଥା, କିନ୍ତୁ ମନେ ରଖନ୍ତୁ, ସେ ବାକ୍ୟ ଶୁଣିଲେ, ବୁଝିଲେ, ତେଣୁ ଆପଣଙ୍କୁ ଆନନ୍ଦ ଲାଗିଲା, ଓକେ। କିନ୍ତୁ ଏବେ କ'ଣ କରିବାର ଅଛି? କାହିଁ ପଥର ନାହିଁ ତ ଆପଣଙ୍କ ଜୀବନରେ? ଯଦି ପଥର ଥିବ, ତାହେଲେ ସେ ବାକ୍ୟ ସବୁଦିନ ପାଇଁ ଫଳବାନ ହେଇପାରିବ ନାହିଁ। ଶୁଣିବା ବୁଝିବା ଦ୍ୱାରା ବାକ୍ୟ ଗଜା ହେଲା। ଆଉ ଲେଖା ଅଛି କ'ଣ? ଅଳ୍ପ ମାଟି ଥିବାରୁ ଶୀଘ୍ର ଗଜା ହେଲା ବୋଲି ଲେଖା ଅଛି। ଦେଖନ୍ତୁ, ମାର୍କ ସୁସମାଚାର ବାହାର କରନ୍ତୁ। ଜଣେ ପଢିବେ, ଦୁଇ ଜଣ ଓଭରଟେକ୍ କରିକି ପଢିବେ ନାହିଁ, ଡିଷ୍ଟର୍ବ ହେଉଛି। ମାର୍କ 4 ଅଧ୍ୟାୟର 5 ପଢନ୍ତୁ। ଆଉ କେତେକ ଅଳ୍ପ ମାଟି ଥିବା ପଥୁରିଆ। ପଥୁରିଆ ଭୂଇଁରେ ପଡ଼ିଲା ଏବଂ ବେଶୀ ମାଟି ନଥିବାରୁ ଶୀଘ୍ର ଏଟା କେମିତି କଥା? କେତେକ ଅଳ୍ପ ମାଟି ଥିବା ପଥୁରିଆ ଭୂମିରେ ପଡ଼ିଲା, କିନ୍ତୁ ଲେଖା ଅଛି ବେଶୀ ମାଟି ନଥିବାରୁ ଶୀଘ୍ର ଗଜା ହେଲା। ଏଇଟା କି କଥା ଆଜ୍ଞା? ବେଶୀ ମାଟି ନଥିବାରୁ ଶୀଘ୍ର ଗଜା ହେଲା, ଆଉ ବେଶୀ ମାଟି ଥିଲେ ଲେଟରେ ଗଜା ହେଇଥାନ୍ତା। ଏହାର ତାତ୍ପର୍ଯ୍ୟ କ'ଣ? କାହାରି କାହାରି ଭିତରେ ବେଶୀ ଆତ୍ମିକତା ନଥିବ, ସେମାନେ ହିଁ ଶୀଘ୍ର ଗଜା ହେବେ। କାହାରି କାହାରି ଭିତରେ ବେଶୀ ଧୈର୍ଯ୍ୟ ନଥିବ, ବେଶୀ ପବିତ୍ରତା ନଥିବ, ବେଶୀ ଉଦ୍ଯୋଗ ନଥିବ, ବେଶୀ ସହିଷ୍ଣୁତା ନଥିବ, ବେଶୀ ଆତ୍ମିକତା ନଥିବା ଲୋକ ଜଲ୍ଦି ଗଜା ହେବେ। ସାଙ୍ଗେ ସାଙ୍ଗେ ବାଇବଲ ପଢିବେ, ସାଙ୍ଗେ ସାଙ୍ଗେ ପ୍ରାର୍ଥନା କରିବେ, ସାଙ୍ଗେ ସାଙ୍ଗେ ଡୁବନ ନେଇଯିବେ, ସାଙ୍ଗେ ସାଙ୍ଗେ ପବିତ୍ର ଆତ୍ମା ପାଇବେ, ସାଙ୍ଗେ ସାଙ୍ଗେ ପ୍ରଭୁଙ୍କର ସେବା କରି ବୋଲିବେ, ସାଙ୍ଗେ ସାଙ୍ଗେ ଚାକିରି ବାକିରି ଛାଡ଼ିଦେବେ, ସାଙ୍ଗେ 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 ସବୁ ଗଜା ହେଇଯିବେ। ଟିକେ ପରୀକ୍ଷା ଆସିଲା ବେଳକୁ ସବୁ ଛାଡ଼ିଦେବେ, ଶୁଖିଯିବେ। ନା, ପ୍ରଥମେ ଚେର ମାଡୁ। ଅଳ୍ପ ମାଟିରେ କାହିଁକି ଶୀଘ୍ର ଗଜା ହେଉଛି, ତାର ସାଇଣ୍ଟିଫିକ ରିଜନ ବି ଅଛି। କାହିଁକି ଶୀଘ୍ର ଗଜା ହୁଏ? ଯେହେତୁ ମାଟି ଅଳ୍ପ, ପଥର ବେଶୀ। ତ ଅଳ୍ପ ମାଟି ଥିବା ଭୂମିର ମାଟି ନରମ ଥିବ ନା ଟାଣ ଥିବ ଆଜ୍ଞା? ପଥର ଉପରେ ଟିକେ ଟିକେ ମାଟି ପଡ଼ିଛି, ଟିକେ ଟିକେ ମାଟି ପଡ଼ିଛି, ସେ ମାଟି ଟାଣ ଥିବ ନା ନରମ ଥିବ? ନରମ ଥିବ। ନରମ ଥିବ ସାର୍। ନରମ ଥିବ। ନରମ ଥିବା ସକାଶୁ ବୀଜ ପଡୁ ପଡୁ ଚେର ମାଡ଼ିବାକୁ ଲାଗୁଛି, କିନ୍ତୁ ବେଶୀ ଦିନ ନାହିଁ। କିନ୍ତୁ ଯୋଉ ମାଟି ବିଲର ମାଟି, ସେ ମାଟି ନରମ ଥିବ ନାହିଁ, ଟାଣ ଥିବ। ସେ ମାଟିକୁ ଲଙ୍ଗଳ ବୁଲାଇ, ତାକୁ ମାଟି ହାଣି କରି, ତାକୁ ପାଣି ମଡ଼ାଇ କରି, ତାକୁ ନରମ କରିକି ତାକୁ ପ୍ରସ୍ତୁତ କରାଯିବାର ଅଛି। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଯଦି ଟାଣ ମାଟିରେ ଯଦି ଧୀରେ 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 ଚେର ବଢୁଛି, ତଳେ ଯଦି ପଥର ନାହିଁ, ତା ମାନେ ସେଟା ବହୁତ ଦିନ ଯାଇ ତିଷ୍ଠିବ। କାହାରି କାହାରିକୁ ଆପଣ ଦେଖୁଥିବେ, ବହୁତ ଉଦ୍ଯୋଗୀ ହଉଛି, ବହୁତ ଡିଆଁ ଡିଁ ହଉଛି, ବହୁତ ମାନେ ବହୁତ ସ୍ପିଡରେ ବଢୁଛି। ମତେ ବେଳେ ବେଳେ ଲାଗେ, ଦେଖାଯାଉ କଣ ହଉଛି। ଅଳ୍ପ ମାଟି ଥିବା ଲୋକ ଜଲ୍ଦି ଗଜା ହୁଅନ୍ତି। ଅଳ୍ପ ମାଟି ଥିଲେ ଜଲ୍ଦି ଗଜା ହୁଅନ୍ତି, ଜଲ୍ଦି ଶୁଖିଯାଆନ୍ତି। ତାଙ୍କର କାମ ସେତିକି କା। ନୂଆ ନୂଆରେ ପୁଣି 9ଟା, ପୁରୁଣା ପଡ଼ିଲେ 6ଟା। ତ ଜଣେ ଭଉଣୀ 3 ଦିନ ଭିତରେ ପବିତ୍ର ଆତ୍ମା ପାଇଗଲେ, ସୁସ୍ଥ ହେଇଗଲେ। ତାଙ୍କ ହାତ ଭାଙ୍ଗି ଯାଇଥିଲା। 3 ଦିନ ଭିତରେ ତାଙ୍କୁ ତିନୋଟି ବରଦାନ ମିଳିଗଲା। ବରଦାନ ମିଳିଗଲା ମାନେ କୁହନି, ଜବରଦସ୍ତ ବରଦାନ, ପାୱାରଫୁଲ। ଭାବବାଣୀ କହୁଥିଲେ ମାନେ ମୁଣ୍ଡ ଖରାପ। ଆପଣ ଯାଇକି ବସିବେ ତାଙ୍କ ପାଖରେ ବୋଲେ ଆପଣଙ୍କୁ କିଛି କହିବାକୁ ପଡ଼ିବନି। ଆପଣଙ୍କର ନାମ, ଗ୍ରାମ, ଆପଣଙ୍କର ଜନ୍ମ ତାରିଖ, ଆପଣଙ୍କ ଜୀବନରେ କେବେ କେବେ କ'ଣ କ'ଣ ଘଟିଥିଲା, ସବୁ ଖୋଳିକି କହିଦେବେ। ଏମିତି ବରଦାନ ଗୋଟେ ପାଇଥିଲେ। 3 ଦିନ ଭିତରେ, 3 ଦିନ ଉପବାସ କଲେ, 3 ଦିନରେ ପ୍ରାର୍ଥନା କଲେ, ପାପ ସ୍ୱୀକାର କଲେ, 3 ଦିନ ଭିତରେ ପରଭାଷା ପାଇଲେ, ଏମିତି ଗୋଟିଏ ବରଦାନ ପାଇଲେ, ତାଙ୍କ ହାତ ସୁସ୍ଥ ହେଲା, ଭାବବାଣୀ ମଧ୍ୟ ପାଇଲେ। 3 ସପ୍ତାହ ଭିତରେ ସବୁ ହରେଇକି ଚୁପଚାପ। ଅଳ୍ପ ମାଟି ଥିବା ଲୋକ ଶୀଘ୍ର ଗଜା ହୁଅନ୍ତି। ଅଳ୍ପ ଆତ୍ମିକ ଲୋକ ବେଶୀ ଦେଖେଇ ହୁଅନ୍ତି। ତାର ସିମ୍ପଲ ଟ୍ରାନ୍ସଲେସନ ହଉଛି ସେଇଟା। ଭିତରେ ଖାଲି ପଥର ଥିବ, ଉପରେ ଉପରେ ଟିକେ ଦେଖେଇ ହଉଥିବେ। ଆପଣ ସେମିତି ନାହାନ୍ତି ତ? କେହି କେହି ଜମା ଦେଖେଇ ହେବେ ନାହିଁ, ଭିତରେ ସବୁ ଥିବ, ଜମିକି ଥିବ। ଠିକ ସମୟରେ ସେମାନେ ଦେଖେଇବେ, ଯେତେବେଳେ ତାଙ୍କର ପାଳି ଆସିବ। ଜିଖରୀୟ ଯାଜକ ପାଳି ଅନୁସାରେ ଧୂପ ଉତ୍ସର୍ଗ କରିବା ନିମନ୍ତେ ମହାପବିତ୍ର ସ୍ଥାନକୁ ଯାଇଥିଲେ। ସେଦିନ ଗୋଟେ ଚମତ୍କାର ହେଲା। ଅନେକ ଲୋକମାନେ ନିଜେ କହିକରି ଉପରେ ପଡ଼ି ହୋଇକରି, ମୋତେ ସୁଯୋଗ ଦିଅନ୍ତୁ, ମୁଁ ଏମିତି କରିବି, ସେମିତି କରିବି, ସେମିତି କରିବି। No, wait for your turn. ତୁମର ପାଳି ଆସିବା ଯାଏ ଅପେକ୍ଷା କର। ପ୍ରଭୁ ତୁମକୁ ସୁଯୋଗ ଦେବେ। ସେତେବେଳେ ତୁମକୁ ଯାହା ପ୍ରଭୁ ଦେଇଛନ୍ତି, ତାହାକୁ ବ୍ୟବହାର କର। ପଥୁରିଆ ଭୂମି ସେମିତି ନାହିଁ। ଅଳ୍ପ ମାଟିରେ ଶୀଘ୍ର ଗଜା ହେବ, ଜଲ୍ଦି ଆନନ୍ଦରେ ଗ୍ରହଣ କରିବ, ବହୁତ ଖୁସି ହେବ, ବହୁତ ବଢ଼ିଆ ଲାଗୁଛି, ଏମିତି ସେମିତି ମାନେ କହି ବୁଲିବ ଯେ କୁହନି। ଭାରି ତୁରୁତୁରିଆ। ଶୀଘ୍ର ଗଜା ହେବ, ଶୀଘ୍ର ସବୁ କରିବ, ଶୀଘ୍ର ପ୍ରଭୁଙ୍କୁ ବି ଛାଡ଼ିଦେବ ସେ। ମାନେ ଯେତିକି ସ୍ପିଡରେ ଆସିଥିବ, ସେତିକି ସ୍ପିଡରେ ପଳେଇବ ସେ। ଏଇଟା ହେଉଛି ପଥୁରିଆ ଭୂମି। ତେଣୁକରି କେହି କେହି ନୂଆ ନୂଆରେ ବହୁତ ଉଦ୍ଯୋଗୀ ଦେଖାନ୍ତି, ଭଲ, ବହୁତ ଭଲ, ବହୁତ ଭଲ। ମତେ ବିଶ୍ୱାସ ଲାଗେ ନାହିଁ, କାହିଁକି ମୁଁ ବହୁତ ଦେଖିଛି ପଥୁରିଆ ଭୂମି ଗୁଡ଼ାକ। ଦେଖିବା, ଦେଖିବା, ରହ, ଏବେ ସୂର୍ଯ୍ୟ ଉଠୁ ଜଣା ପଡ଼ିବ, କ୍ଲେଶ ଆସୁ ଜଣା ପଡ଼ିବ। ଏବେ ଯେଉଁ ସବୁ ସେ କରୁଛି, ଠିକ ଅଛି, ଭଲ କଥା, କିନ୍ତୁ ଜଲ୍ଦି ବିଶ୍ୱାସ କରିହେବ ନାହିଁ। ଅଳ୍ପ ମାଟି ଥିଲେ ଶୀଘ୍ର ଗଜା ହୁଅନ୍ତି। ତେଣୁକରି କୁହାଗଲା ଏବ୍ରୀ 13ର 7ରେ ପଢ ଟିକେ। ଯେଉଁମାନେ ତୁମ୍ଭମାନଙ୍କୁ ଈଶ୍ୱରଙ୍କ ବାକ୍ୟ କହିଥିଲେ, ତୁମ୍ଭମାନଙ୍କର ଏପରି ନେତାମାନଙ୍କୁ ସ୍ମରଣ କର। ସେମାନଙ୍କ ଜୀବନଯାତ୍ରାର ଶେଷ ଗତି ପ୍ରତି ଦୃଷ୍ଟି ରଖି ସେମାନଙ୍କ ବିଶ୍ୱାସର ଅନୁକାରୀ ହୁଅ। ଜୀବନଯାତ୍ରାର ଶେଷ ଗତି ପ୍ରତି ଦୃଷ୍ଟି ରଖି ସେମାନଙ୍କର ବିଶ୍ୱାସର ଅନୁକାରୀ ହୁଅ। ଏବ୍ରୀ 13ର 7। ମାନେ ସାଧୁମାନଙ୍କର ମଧ୍ୟ ଆରମ୍ଭ ଦେଖିକରି କିଛି କହିହେବ ନାହିଁ, ଶେଷ ଗତିକୁ ଦେଖିବାର ଅଛି। ଶୀଘ୍ର ଗଜା ହେଇଗଲା ବୋଲି ଖୁସି ହେବାର ନାହିଁ, କିଛି ମୁଁ ନୂଆ ଶିଖିଗଲି ବୋଲି ବଡ଼ କଥା ନାହିଁ। ଏବେ ବହୁତ କିଛି ଅଛି, ଚେର ମାଡ଼ିବାର ଅଛି, ରସ ମିଳିବାର ଅଛି, ସୂର୍ଯ୍ୟର ଉତ୍ତାପ ସହିବାର ଅଛି, କଣ୍ଟା ବଣ ଗୁଡ଼ାକୁ ପାର କରିକି ଉପରକୁ ବଢ଼ିବାର ଅଛି, ତାହେଲେ 100 ଗୁଣ ଫଳ ଫଳି ପାରିବ। ଏବେ ଗଜା ହେଇଗଲା ବୋଲି ଆନନ୍ଦରେ ଖୁସିରେ ବହୁତ ଦେଖାଣିଆ ହେବାର କିଛି ଦରକାର ନାହିଁ। କେହି କେହି ଦର୍ଶନ ଦେଖନ୍ତି ଗୋଟେ ତ ବାପା, ପୁରା ଦୁନିଆ ଡିଣ୍ଡର ମାରିଦେବେ। କେହି କେହି କିଛି ଟିକେ ବାକ୍ୟ ପଢିଲେ, ନୂଆ ବିଷୟ ବୁଝିଗଲେ ବୋଲି କହିଲେ ଆଉ କୁହନି। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଅଳ୍ପ ମାଟି ଥିବାରୁ ଶୀଘ୍ର ଗଜା ହେଲା। ଏହା କେବଳ ପଥୁରିଆ ଭୂମି ପାଇଁ କୁହାଗଲା। କିଛି ଲୋକ ଅଳ୍ପ ସ୍ପିରିଚୁଆଲ ଥାନ୍ତି, ଜଲ୍ଦି ପଡ଼ନ୍ତି, ଜଲ୍ଦି ସମାପ୍ତ ହେଇଯାନ୍ତି। ଏଣୁ ଆମମାନେ ସାବଧାନ ହେଉ। ଆମେ କେଉଁ ଭୂମିରେ ଅଛୁ, ନିଜକୁ ଦେଖ। ପ୍ରଭୁଙ୍କ ମହାନାମର ଗୌରବ। ଆଜିର ମୋର ଧ୍ୟାନର ବିଷୟ ହେଉଛି ପଥୁରିଆ ଭୂମିର ଦ୍ୱିତୀୟ ସମସ୍ୟାକୁ ଆମେ ଟଚ୍ କରିବା। ଆଉ ଦ୍ୱିତୀୟ ସମସ୍ୟା ହେଉଛି ଅଳ୍ପ ମାଟି। ଆମ ଜୀବନରେ, ଆମ ଆତ୍ମିକ ଜୀବନରେ ଏ ଅଳ୍ପ ମାଟି କାହାର ନିଦର୍ଶନ ଅଟେ? ଅଳ୍ପ ମାଟି କାହାକୁ ଦର୍ଶାଏ? ଅଳ୍ପ ମାଟି ନଥାଉ, ବେଶୀ ମାଟି ଥାଉ, ପଥର ଜିରୋ ଥାଉ, ଅଳ୍ପ ମାଟି ଥିଲେ ଶୀଘ୍ର ଗଜା ହେବ, ଶୀଘ୍ର ମରିବ। ଆମ ଲାଇଫରେ କେତେକ ବିଷୟ ଅଳ୍ପ ନ ରହିବା ଦରକାର। ମୁଁ ଆପଣଙ୍କୁ ସାତ ଗୋଟି ବିଷୟ କହିବି। ପ୍ରଥମ ବିଷୟ ହେଉଛି ଅଳ୍ପ ବିଶ୍ୱାସ ନଥାଉ। ପଢ ଜଲ୍ଦି। ଜଲ୍ଦି। ପୁଣି ଯେଉଁମାନେ ପଥର ଉପରେ ଅଛନ୍ତି, ସେମାନେ ବାକ୍ୟ ଶୁଣି ଆନନ୍ଦରେ ଗ୍ରହଣ କରନ୍ତି। ନା। କିନ୍ତୁ ସେମାନଙ୍କର ଚେର ନ ଅଳ୍ପ ବିଶ୍ୱାସର ରେଫରେନ୍ସ ମାଥିଉ 17:20। ମୁଁ ଭାବିଥିଲି ସବୁ ଜାଣିଛନ୍ତି ବୋଲିକି ମୁଁ କହିଲିନି। ଯୀଶୁ ସେମାନଙ୍କୁ କହିଲେ, ତୁମ୍ଭମାନଙ୍କ ଅଳ୍ପ ବିଶ୍ୱାସ ସକାଶେ। କାରଣ ମୁଁ ତୁମ୍ଭମାନଙ୍କୁ ସତ୍ୟ କହୁଅଛି, ଯଦି ଗୋଟିଏ ସରିଷ ଦାନା ପରି ତୁମ୍ଭମାନଙ୍କର ବିଶ୍ୱାସ ଥାଏ, ତାହେଲେ ଏହି ପର୍ବତକୁ ଏଠାରୁ ସେଠାକୁ ଘୁଞ୍ଚି ଯା ବୋଲି କହିଲେ ତାହା ଘୁଞ୍ଚିଯିବ, ଆଉ କିଛି ତୁମ୍ଭମାନଙ୍କର ଅସାଧ୍ୟ ହେବ ନାହିଁ। କିଛି ଅସାଧ୍ୟ ହେବ ନାହିଁ। ଅଳ୍ପ ବିଶ୍ୱାସ ଥିବା ସକାଶୁ ଭୂତକୁ ଛଡ଼ାଇ ପାରୁନାହାନ୍ତି। ତା ମାନେ ଅଳ୍ପ ବିଶ୍ୱାସ ଥିବା ଲୋକ ଲାଇଫରେ ଫ୍ରୁଟଫୁଲ ହେଇପାରିବ ନାହିଁ। ଫେଇଥରେ ଅଳ୍ପ ବିଶ୍ୱାସ ଲୋକ ଭୂତ ଛଡ଼େଇ ପାରିବ ନାହିଁ। ଅଳ୍ପ ବିଶ୍ୱାସ ଅର୍ଥାତ୍ ସେ ସନ୍ଦେହ କରେ, ଭୂତ ଯିବ କି ନାଇଁ କି। ଏହା ତାର ସ୍ୱଭାବ। ଅଳ୍ପ ବିଶ୍ୱାସ କରିବା ଲୋକମାନେ ଚିନ୍ତା କରନ୍ତି ବେଶୀ, ପ୍ରାର୍ଥନା କରୁଛୁ ଯେ ପ୍ରଭୁ ଦେବେ କି ନାଇଁ କି, ଆମ ପ୍ରଭୁ ସେତିକି ଶକ୍ତିଶାଳୀ କି ନୁହନ୍ତି କି। ଏ ଅଳ୍ପ ବିଶ୍ୱାସ ଥିଲେ ଆମେ ବିଶ୍ୱାସର ମିରାକଲ ଦେଖିପାରିବା ନାହିଁ। ଆମ ବିଶ୍ୱାସ ରୂପ ମାଟି ପ୍ରଚୁର ରହିବା ଦରକାର, ତାହେଲେ ଆମେ ବିଶ୍ୱାସର ଫଳ ଗୁଡାକ ଦେଖିପାରିବା। ଅଳ୍ପ ବିଶ୍ୱାସର ପାଞ୍ଚଟି ଲକ୍ଷଣ ମୁଁ ଅଳ୍ପ ବିଶ୍ୱାସ ନାମକ ବାଇବଲ ଅଧ୍ୟୟନରେ କହିଅଛି, ତଥାପି ଆଜି ନାମରେ କହିଦେଉଛି। ଅଳ୍ପ ବିଶ୍ୱାସର ପ୍ରଥମ ଲକ୍ଷଣ ହେଉଛି, ସେମାନେ ଭୂତ ଛଡ଼େଇ ପାରିବେ ନାହିଁ। ଭୂତ ସାମ୍ନାରେ ସେମାନେ ଫ୍ରୁଟଫୁଲ ହେଇପାରିବେ ନାହିଁ। ଅର୍ଥାତ୍ ସେମାନେ ଶୟତାନର ଗୋଟିଏ ଛୋଟ ଗ୍ରେଡର ସ୍ପିରିଟ ହେଉଛି ଭୂତ। ଯଦି ସେମାନେ କ୍ଷୁଦ୍ର ଦୁଷ୍ଟାତ୍ମାକୁ ଯଦି ସେମାନେ ପରାଜୟ କରିପାରିବେ ନାହିଁ, ତାହେଲେ ସେମାନେ ଶୟତାନର ବିରୁଦ୍ଧରେ କେମିତି ଠିଆ ହେଇପାରିବେ? ତାମାନେ ଅଳ୍ପ ବିଶ୍ୱାସ ଦ୍ୱାରା ଆମେ ଶୟତାନ ସମ୍ମୁଖରେ ପ୍ରତିରୋଧ କରିବା ପାଇଁ ଠିଆ ହେଇପାରିବା ନାହିଁ। ଏଣୁ ପାଉଲ କହୁଛନ୍ତି ଏଫିସିୟ 6 ଅଧ୍ୟାୟରେ, ବିଶ୍ୱାସର ଢାଲ ଧରି, ଯୋଉଦ୍ୱାରା ତୁମେ ପାପାତ୍ମାର ଅଗ୍ନିବାଣକୁ ପ୍ରତିରୋଧ କରିପାର, ନିର୍ବାଣ କରିପାର। 6ର 16 ପଢିବା ଦରକାର ନାହିଁ। ବିଶ୍ୱାସ ଆମର ଷ୍ଟ୍ରଙ୍ଗ ରହିବା ଦରକାର। ଯେତେବେଳେ ଶୟତାନ ଆମ ବିରୁଦ୍ଧରେ ଆକ୍ରମଣ କରିବାକୁ ଚାହିଁବ, ସେତେବେଳେ ଯଦି ଶୟତାନ ଗୋଟିଏ ସମସ୍ୟା ଆଣେ, ସେ ସମସ୍ୟା ଯଦି ଗୋଟିଏ ଅଗ୍ନିର ବାଣ, ଅଗ୍ନି କ'ଣ ଜଳେଇ ଦେବ? ଘରର ଖୁସିକୁ ଜଳେଇ ଦେବ, ଘରର ଶାନ୍ତିକୁ ଜଳେଇ ଦେବ, ଘରର ଲୋକମାନଙ୍କର ରିଲେସନସିପକୁ ଜଳେଇ ଦେବ। ଶୟତାନ ଏମିତି କାମ କରେ ଆଜ୍ଞା। ସେ ବଡ଼ ଖରାପ ଲୋକଟା। ତା ପାଖରେ ଅଗ୍ନି ବାଣ ଅଛି। ସେ ଗୁଡ଼ାଏ ଅଗ୍ନିକୁ ୟୁଜ୍ କରିବ। ଜିଭା ଏକ ଅଗ୍ନିକୁ ୟୁଜ୍ କରିବ। ସେ ଏମିତି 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 ପାଟିତୁଣ୍ଡ ହେଇଯିବ ଘରେ ନା, ଘରେ ନିଆଁ ଲାଗିଯିବ। ଜିଭା ଅଗ୍ନି ଅଟେ। ତାର ଅଗ୍ନି ବାଣକୁ ଯଦି ଆପଣ ବିରୋଧ କରିବା ପାଇଁ ଚାହୁଁଛନ୍ତି, ବିଶ୍ୱାସ ଦରକାର। ବଡ଼ ସେ ରେଫରେନ୍ସ, ଜିଭା ଅଗ୍ନି ବୋଲି କହିବାଟା ଯାକୁବ ତହିଁର କେତେ, 3 ଅଧ୍ୟାୟ 6 ପଦ। ଯାକୁବ 3:5। ଯାକୁବ 3 ସେହିପରି 6। ଜିହ୍ବା ମଧ୍ୟ ଗୋଟିଏ କ୍ଷୁଦ୍ର ଅଙ୍ଗ, କିନ୍ତୁ ମହା ଗର୍ବର କଥା କହେ। ଦେଖ, କେଡ଼େ କ୍ଷୁଦ୍ର ଅଗ୍ନି କଣିକା ଦ୍ୱାରା କେଡ଼େ ବଡ଼ ଅରଣ୍ୟରେ ନିଆଁ ଲାଗିଯାଏ। ଜିଭା ମଧ୍ୟ ଅଗ୍ନି ସ୍ୱରୂପ ଅଟେ। କାହାରି କାହାରି ଜିଭା ଏମିତିକାର ଅଗ୍ନି ଯେ ନିଆଁ ଲଗେଇଦେବ ଘର ଭିତରେ। ଶୟତାନ କାହାରି କାହାରି ପାଟିର କଥାକୁ ଘରେ ବ୍ୟବହାର କରିବ ଆଉ ସେ ଘରେ ନିଆଁ ଲଗେଇ ଦେଇଥିବ। ସେଇ ଜାଗାରେ ଆପଣଙ୍କର ବିଶ୍ୱାସ ଷ୍ଟ୍ରଙ୍ଗ ଥିବାର ଅଛି କି ଶୟତାନ ଯେତେବେଳେ କିଛି କାମ କରୁଛି କାହା ଦ୍ୱାରା, ସେଇ ସମୟରେ ଆପଣଙ୍କୁ ଭାଙ୍ଗି ପଡ଼ିବାର ନାହିଁ। ସେ କିଛି କହିଦେଲା, ତୁମେ ବି ନିଆଁ ଲଗେଇଦେବ କି? ସେ କହିଲା ତ ତୁମେ ଦୁଇଟା କହିଲ କାହିଁକି? ଇଗୋ। ସେ କିଛି କହିଲା ବେଳକୁ ଆମେ ପ୍ରତିରୋଧ କରିବା। ବିଶ୍ୱାସର ଢାଲରେ ପ୍ରତିରୋଧ କରାଯାଏ, ଅର୍ଥାତ୍ ରେଜିଷ୍ଟ କରାଯାଏ, ଆଟାକ୍ କରାଯାଏ ନାହିଁ। ମନେ ରଖିଥିବେ, ବିଶ୍ୱାସ ଦ୍ୱାରା ତାକୁ ପ୍ରତିରୋଧ କରାଯାଏ। ବିଶ୍ୱାସର ଢାଲ ଷ୍ଟ୍ରଙ୍ଗ ଥିବାର ଅଛି। ବିଭିନ୍ନ ପ୍ରକାର ଅଗ୍ନିବାଣ ସେ ପଠେଇବ। ଆଉ ଗୋଟେ ଅଗ୍ନିବାଣ ହେଉଛି ବ୍ୟଭିଚାର। ଶାରୀରିକ ଅଭିଳାଷକୁ ସେ ଅଗ୍ନି ରୂପରେ ପଠାଇବ। ହିତୋପଦେଶ ତହିଁର 6 ଅଧ୍ୟାୟର, ଯଦି ମୁଁ ଭୁଲ ନୁହଁ ତ 30 31, ଟିକେ ଦେଖ ନା। 30 31 ନୁହେଁ, 27 28। କେହି ଯେବେ ଆପଣା ବକ୍ଷସ୍ଥଳରେ ନିଆଁ ରଖେ, ତେବେ ତାହାର ବସ୍ତ୍ର କଣ ପୋଡ଼ିଯିବ ନାହିଁ? ଅବା କେହି ଯେବେ ଜ୍ୱଳନ୍ତା ଅଙ୍ଗାର ଉପରେ ଚାଲେ, ତେବେ ତାହାର ପାଦରେ କଣ ଫୋଟକା ହେବ ନାହିଁ? ଆପଣା ପ୍ରତିବାସୀର ସ୍ତ୍ରୀଠାରେ ଯେଉଁ ବ୍ୟକ୍ତି ଗମନ କରଇ, ସେ ତଦ୍ରୂପ ବୋଲି ଲେଖାଗଲା 29ରେ। ବ୍ୟଭିଚାରର ଅଗ୍ନିବାଣ ସେ ପଠେଇବ, ଲଗେଇଦେବ ନିଆଁ ଘର ଭିତରେ। ତେବେ ସେତିକି ବେଳକୁ ଆମେ ଯଦି ବିଶ୍ୱାସରେ ଦୃଢ଼ ହେଇକି ରହି ପ୍ରାର୍ଥନା କରିବା, ତେବେ ଶୟତାନର ଗୋଟିଏ ଗୋଟିଏ ଚାତୁରୀକୁ ଆମେ ନିର୍ବାଣ କରିପାରିବା। ବିଶ୍ୱାସ ବହୁତ ବଡ଼ କାମ। ଅଳ୍ପ ବିଶ୍ୱାସ ଥିବା ଲୋକ ଶୟତାନ ସମ୍ମୁଖରେ କେବେ ଠିଆ ହେଇପାରିବ ନାହିଁ। କାହିଁକି? ଶୟତାନର ପ୍ରଥମ ଟାର୍ଗେଟ ଆପଣଙ୍କର ବିଶ୍ୱାସକୁ ପୁରା ଖତମ କରିବା ପାଇଁ। ଏମିତି ରୋଗ ଆଣିବ ଯେ ଆଜ୍ଞା, ଆପଣ କହିବେ, ମୁଁ ଏତେ ପ୍ରେୟର କରୁଛି, ମୁଁ ଏତେ ପ୍ରାର୍ଥନା କରୁଛି, ମୋ ରୋଗ ବଢି ଚାଲିଛି। କଣ ହେବ? ଆପଣଙ୍କର ବିଶ୍ୱାସ ଢିଲା ପଡ଼ିଯିବ। ଶୈତାନ କହିବ, ସାବାସ, ଥମ୍ସ ଅପ୍। ଜୁମ୍ ମିଟିଂରେ ବସୁଛି, ଏତେ ଲେଖୁଛି, କିନ୍ତୁ ବିଶ୍ୱାସରେ ଦୁର୍ବଳ, ଅଳ୍ପ ବିଶ୍ୱାସୀ। ଯଦି ଆପଣ ଦେଖିବେ, ଲୁକ ସୁସମାଚାରରେ ଶୟତାନର ଟାର୍ଗେଟ ହେଉଛି ଶିଷ୍ୟମାନଙ୍କର ବିଶ୍ୱାସକୁ ଲୋପ କରିବା, ଲୋପ କରିବା। ଲୁକ ତହିଁର 22 ଅଧ୍ୟାୟର 31 ପଦ, 32 ପଦ ପଢ଼ନ୍ତୁ। ସିମୋନ, ଦେଖ, ଗହମକୁ ଚାଲୁଣିରେ ଚଲାଇବା ପରି ଶୟତାନ ତୁମ୍ଭମାନଙ୍କୁ ଚଲାଇବାକୁ ଅନୁମତି ପାଇଅଛି। କିନ୍ତୁ ତୁମ୍ଭର ବିଶ୍ୱାସ ଯେପରି ଲୋପ ନ ହୁଏ, ଏଥିପାଇଁ ମୁଁ ତୁମ୍ଭ ନିମନ୍ତେ ନିବେଦନ କଲି। ପୁଣି ତୁମ୍ଭେ ଫେରିଲା ଉତ୍ତାରେ ଆପଣା ଭାଇମାନଙ୍କୁ ସୁସ୍ଥିର କର। ତୁମର ବିଶ୍ୱାସ ଯେପରି ଲୋପ ନ ହୁଏ, ଏଥିପାଇଁ ମୁଁ ପ୍ରେୟର କରୁଛି। ଜଷ୍ଟ ଇମାଜିନ୍, ଯୀଶୁ ପ୍ରାର୍ଥନା କରୁଛନ୍ତି କି ଶିଷ୍ୟମାନଙ୍କର ବିଶ୍ୱାସ ଲୋପ ନ ହେଉ। ତାମାନେ ଶୟତାନ ଏମିତି କିଛି ଗୋଟେ ଦୁଷ୍ଟ ଷଡ଼ଯନ୍ତ୍ର କରିବ କି ଏମାନେ ବିଶ୍ୱାସ ଛାଡ଼ିଦେବେ। ଆଉ କି ପ୍ରଭୁ, ମୁଁ ଏତେ ବିଶ୍ୱାସ କରି କ'ଣ ହେଲା? ମୋର ତ ରୋଗ ବଢ଼ିଗଲା, ମୋ ଘରେ ତ ସମସ୍ୟା ହେଇଗଲା, ମୋ ସ୍ୱାମୀ ତ ଚେଞ୍ଜ ହଉନି, ମୋ ସ୍ତ୍ରୀ ତ ସୁଧରୁନି, ମୋ ପୁଅ ତ ଉଲ୍ଟା କାମ କଲାଣି। ଯେତେବେଳେ ଆପଣଙ୍କର ପ୍ରାର୍ଥନା ଜୀବନ, ଆପଣ ପ୍ରଭୁଙ୍କ ପାଇଁ ବହୁତ ତ୍ୟାଗ କରୁଥିବେ, ଆପଣ ପ୍ରଭୁଙ୍କ ପାଖରେ ବହୁତ ବସୁଥିବେ, ଆପଣ ପ୍ରଭୁଙ୍କ ପାଖରେ ବହୁତ ଭକ୍ତିରେ ବସୁଥିବେ, ସେତିକି ବେଳକୁ ଆପଣଙ୍କ ଘରେ କିଛି ଉଲ୍ଟା କାମ ହେଇଗଲେ ଆପଣଙ୍କର ବିଶ୍ୱାସ ଲୋପ ହେଇଯାଏ, ଯେମିତି ମରିୟମର ହେଇଥିଲା। ଯେତେବେଳେ ମରିୟମ ବହୁତ ବାଇବଲ ଷ୍ଟଡି, ମରିୟମର ବାଇବଲ ଷ୍ଟଡିକୁ ସବୁ ବାଇବଲ ଟିଚର ମାନେ ବହୁତ ରେଫରେନ୍ସ ଦିଅନ୍ତି କି ମରିୟମ ବସିଛି ମୁଁ ପାଦ ତଳେ ମୋର ଯୀଶୁଙ୍କ ପାଦ ତଳେ। ଗୋଟେ ପୁରୁଣା ଗୀତଟି। ମରିୟମ ଯୀଶୁଙ୍କ ପାଦ ତଳେ ବସିକି ପୁରା ଡାଏରୀ ଉପରେ ଡାଏରୀ ଲେଖୁଥିଲା ବୋଧେ। ଆଉ ଯୀଶୁ ବି ସାର୍ଟିଫାଇ କରିଦେଲେ, ହେଲା ସେ ଉତ୍ତମ ଭାଗ ମନୋନୀତ କରିଛି। ସେ ଭାରି ସରଦା, କିନ୍ତୁ ପଥରିଆ ଭୂମି ବୋଲିକି କେହି ଜାଣିନାହାନ୍ତି। କାହିଁକି? ଯେତେବେଳେ ତା ଭାଇ ମରିଗଲା, ଅନ୍ଧାର ମୁହିଁ ହେଇକରି, ନିରାଶ ହେଇକରି ଯୀଶୁ ଆସିଲେ ମଧ୍ୟ ଆଉ ଦେଖା କରିବାକୁ ଯାଉନି। ଆଜ୍ଞା, ଦେଖନ୍ତୁ, ଯୋହନ 10 ଅଧ୍ୟାୟ, ଯୋହନରେ କ'ଣ ହେଇଛି? ଯେତେବେଳେ 11 ଅଧ୍ୟାୟରେ ଯେତେବେଳେ 4 ଦିନ ଯୀଶୁ ବିଳମ୍ବ କରିଦେଲେ, ତା ଭାଇ ମରିଗଲା। ଏତେ ବାଇବଲ ଷ୍ଟଡି ଯୀଶୁଙ୍କ ପାଖରୁ ଶୁଣିଥିଲା, ଯୀଶୁ ବିଳମ୍ବ କରୁଛନ୍ତି ବୋଲି ୟାକୁ ବିଶ୍ୱାସ କରିବା କଥା ନାହିଁ କି ପ୍ରଭୁ ଯଦି ଶୁଣିଛନ୍ତି ମାନେ କିଛି କରିବେ? ୟାର ସେ ବିଶ୍ୱାସ ନାହିଁ। ଆଉ ଯୀଶୁ ବିଳମ୍ବରେ ଆସିଲେ। ଶୁଣନ୍ତୁ, 11ର 20 ପଦ ପଢ ଟିକେ। ସେଥିରେ ଯୀଶୁ ଆସିଅଛନ୍ତି ବୋଲି ଯେତେବେଳେ ମାର୍ଥା ଶୁଣିଲେ, ସେତେବେଳେ ସେ ତାହାଙ୍କୁ ଭେଟିବାକୁ ଗଲେ, କିନ୍ତୁ ମରିୟମ ଗୃହରେ ବସି ରହିଲେ। ଦେଖ, ପର୍ଟିକୁଲାରଲି ବାଇବଲରେ ଲେଖାଗଲା, ଯୀଶୁ ଯେତେବେଳେ ବେଥନିଆକୁ ଆସୁଛନ୍ତି, ଲାଜାରଙ୍କ ଘରକୁ ଆସୁଛନ୍ତି, ମାର୍ଥା ଗଲେ ଯୀଶୁଙ୍କୁ ସାକ୍ଷାତ କରିବା ପାଇଁ। ମରିୟମ, ଯିଏ ସବୁଦିନ ବାଇବଲ ଷ୍ଟଡି ନୋଟ୍ସ କରୁଥିଲା, ସବୁଦିନ ଲେଖୁଥିଲା, ସବୁଦିନ ପଢୁଥିଲା ଆଉ କହୁଥିଲା, "I love to listen from Jesus. I am a student of Jesus." ମୁଁ ଯୀଶୁଙ୍କର ଛାତ୍ରୀ ଅଟେ, ମୁଁ ବାଇବଲ ଷ୍ଟଡି ବହୁତ ଲେଖେ। ମୋର ଭଉଣୀ ମାର୍ଥା ନା ଖାଲି ସାଂସାରିକ ଚିନ୍ତା, ଖାଲି ରାନ୍ଧୁଥିବ ମାଉଁସ କଷା, ମାଛ କ'ଣ ବେସର, ଆହୁରି ଭଜା, ଆହୁରି ଚଟଣି, ଆହୁରି ଖଟା ମିଠା, ଖାଲି ଖାଇବା ଚିନ୍ତା। କିନ୍ତୁ ମୋ ବାପା ଉତ୍ତମ ଭାଗ ମନୋନୀତ କରିଅଛି। ମୁଁ ବାକ୍ୟ ଶୁଣୁଛି ଆଉ ମୁଁ ବସିକରି ବାକ୍ୟ ଶୁଣୁଛି। କିନ୍ତୁ କ'ଣ ହେଲା? ଯେତେବେଳେ ତାଙ୍କ ଘରେ ଗୋଟେ ସମସ୍ୟା ଆସିଗଲା, ଏତେ ଭାଙ୍ଗି ପଡ଼ିଲା ଯେ ଯୀଶୁ ଆସିଲେ ମଧ୍ୟ ଆଉ ଯାଉନି ସାକ୍ଷାତ କରିବାକୁ। ଅଳ୍ପ ମାଟି ଥିବାରୁ ଶୀଘ୍ର ଗଜା ହେଲା ଆଉ ଶୀଘ୍ର ପୋଡ଼ିଗଲା। ଆମେ ସେମିତି ନାହିଁ ତ? ମାର୍ଥା ଗଲେ ଆଉ ଯୀଶୁଙ୍କ ସହିତ ମାର୍ଥା ଶେଷ ଯାଏ ଅଛନ୍ତି। ଯଦି ଆପଣ ଦେଖିବେ, ମାର୍ଥା ଆହୁରି ଯୀଶୁ କଥା ହଉଛନ୍ତି। ମାର୍ଥା ଯୀଶୁଙ୍କୁ କହିଲେ, ପ୍ରଭୁ, ଯଦି ଆପଣ ଏଠାରେ ଥାନ୍ତେ ନା, ମୋର ଭାଇ ମରିନଥାନ୍ତା। ମରିୟମ ଆସିକି କହିବା କଥା କ'ଣ ବୋଲି? ପ୍ରଭୁ, ମୁଁ ଜାଣିଥିଲି ତୁମେ ଆସିବ ବୋଲି, ମୁଁ ଜାଣିଛି ତୁମେ ଲେଟରେ ଆସିବ, ତୁମେ କିଛି କରିବ। ଦେଖନ୍ତୁ, ତାର ବିଶ୍ୱାସ ଥିଲେ କହିଥାନ୍ତା। କିନ୍ତୁ ମାର୍ଥା ଆସି କହୁଛି, ପ୍ରଭୁ, ଆପଣ ଥିଲେ ମୋ ଭାଇ ମରିନଥାନ୍ତା। ଯୀଶୁ ମାର୍ଥା କଥା ହଉଛନ୍ତି, କିନ୍ତୁ ମାର୍ଥା କହୁଛି, କିନ୍ତୁ ଆପଣ ଯଦି ଈଶ୍ୱରଙ୍କୁ ଯାହା କିଛି ମାଗିବେ, ଈଶ୍ୱର ତାହା ଆପଣଙ୍କୁ ଦେବେ, ମୁଁ ଜାଣେ। ଆଜ୍ଞା, ଏବେ କୁହନ୍ତୁ, କାହାର ବିଶ୍ୱାସ ବେଶୀ? କାହାର ବେଶୀ? ବାଇବଲ ଷ୍ଟଡି ନ ଶୁଣିକି ମଧ୍ୟ ମାର୍ଥା ଦିଦିର ବିଶ୍ୱାସ ବେଶୀ। ବାଇବଲ ଷ୍ଟଡି ଲେଖି ଲେଖି କରି କରି ମରିୟମ ଦିଦିର ବିଶ୍ୱାସ ନାହିଁ। ମୁଁ ଜାଣେ, ମୁଁ ଜାଣେ। କ'ଣ ଜାଣେ? ମୁଁ ରୋଷେଇରେ ପିଆଜ ବେସର ବାଟୁଥିଲେ ମଧ୍ୟ ମୁଁ ବାଇବଲ କଥା ମୁଁ ଜାଣେ ଯେ ତମକୁ ମୁଁ ଜାଣେ, ତୁମେ ମାଗିବ ନା ହେଇଯିବ। ଦେଖନ୍ତୁ, ମାର୍ଥାର ବିଶ୍ୱାସ ଅଛି ଆଜ୍ଞା। ଆଉ ମରିୟମ ଦିଦି ଖାଲି ଲେଖୁଥିବ କା ଷ୍ଟଡି ଉପରେ ନୋଟ୍ ଉପରେ ନୋଟ୍, ବିଶ୍ୱାସ ଜିରୋ, ଲେଦୁ, ବିଶ୍ୱାସ ନାହିଁ। ପ୍ରଭୁଙ୍କ ମହାନାମର ଗୌରବ ହଉ। ଆପଣଙ୍କର ବିଶ୍ୱାସ ଯେପରି ଲୋପ ନ ପାଅ, ଏହା ପାଇଁ ସାବଧାନ ହୁଅନ୍ତୁ। ଯେତେବେଳେ ଦୁଃଖ ପଡ଼େ, ଆପଣଙ୍କର ବିଶ୍ୱାସ ସେତେବେଳକୁ ଷ୍ଟ୍ରଙ୍ଗ ଥିବାର ଅଛି ନା, ଏ ଦୁଃଖରେ ମଧ୍ୟ ପ୍ରଭୁ ମୋତେ ଉଦ୍ଧାର କରିବେ। ମାର୍ଥା କହୁଅଛି, ମୁଁ ଜାଣେ ପ୍ରଭୁ ତୁମେ ମାଗିବ, ପିତା ଦେବେ। ଦେଖନ୍ତୁ ତାର ବିଶ୍ୱାସ ଲେଭେଲ। ମରିୟମ ପୁରା ମନ ଦୁଃଖ କରିକି ଭାଙ୍ଗି ପଡ଼ିଛି, ତାମାନେ ମରିୟମର ବିଶ୍ୱାସ ଲୋପ ପାଇଯାଇଛି। ଶୟତାନ ଏଇ ଟାର୍ଗେଟ କରିବ। ଆଉ ଥରେ ମୁଁ କହୁଛି, ଆପଣ ଯଦି ମନେକର ସ୍ୱାମୀ ପାଇଁ ପ୍ରେୟର କରୁଛନ୍ତି, ଆପଣଙ୍କର ସ୍ୱାମୀ ଶୀଘ୍ର ଠିକ ହେଇଗଲେ ଆପଣଙ୍କର ଧୈର୍ଯ୍ୟ ଦରକାର ନା ଲେଟରେ ଠିକ ହେଲେ ଧୈର୍ଯ୍ୟ ଦରକାର? ଲେଟରେ। ଆପଣଙ୍କ ଯଦି ଯେଉଁଦିନ ବହୁତ ପ୍ରେୟର କରୁଥିବେ ମୋ ସ୍ୱାମୀ ଠିକ ହେଇଯାଉ, ସେଦିନ ସେ ବେଳେବେଳେ ଓଲଟା ହେଇକି ଆସିଲେ, ସେତେବେଳକୁ ଆପଣଙ୍କର ବିଶ୍ୱାସରେ ଆପଣଙ୍କର ମନ ଦୁର୍ବଳ ନ ହେଉ। ବିଶ୍ୱାସର ପରୀକ୍ଷା ଆସିବ, ଆପଣଙ୍କୁ ଭାଙ୍ଗି ପଡ଼ିବାର ନାହିଁ। ଆପଣ ବହୁତ ପ୍ରାର୍ଥନା କରୁଥିବେ ଯେଉଁ ବିଷୟ ପାଇଁ, ମନେ ରଖିଥାନ୍ତୁ ସେ ବିଷୟ ଓଲଟା ଦିଗରେ ଯିବ। ସେତିକି ବେଳକୁ ଆପଣଙ୍କୁ ଷ୍ଟ୍ରଙ୍ଗଲି ଫେଥ୍ ରଖିବାର ଅଛି। ୟେସ୍, ମୋର ବିଶ୍ୱାସର ପରୀକ୍ଷା ହେଉଛି, ମୁଁ ବିଶ୍ୱାସ ନଷ୍ଟ ହେବାକୁ ଦେବି ନାହିଁ, ମୁଁ ବିଶ୍ୱାସରେ ଦୃଢ଼ ହେବି, ମୁଁ ବିଶ୍ୱାସରେ ଦୁର୍ବଳ ହେବି ନାହିଁ। ଅବଶ୍ୟ ବିଷୟ ଉଲ୍ଟା ହେଇକି ଚାଲିଛି, ଉଲ୍ଟା ହେଇକି ଚାଲିଛି, ଉଲ୍ଟା ହେଇକି ଚାଲିଛି, କିନ୍ତୁ ବିଶ୍ୱାସରେ ରୁହନ୍ତୁ। ଆପଣ ଶୟତାନର ସମସ୍ତ ଚାତୁରୀକୁ ପ୍ରତିରୋଧ କରିବେ ବିଶ୍ୱାସର ଢାଲରେ, ଆଉ ଜୟ ଆପଣଙ୍କର ହେବ। ଯୀଶୁଖ୍ରୀଷ୍ଟ ମଧ୍ୟ ଭେରି ପର୍ଟିକୁଲାର, ଶିଷ୍ୟମାନଙ୍କର ବିଶ୍ୱାସ ଶୟତାନ ଲୋପ କରିଦେବ। ଏଣୁ ଯୀଶୁ ପ୍ରେୟର କଲେ, ସିମନ ସିମନ, ତମକୁ ଗହମକୁ ଯେମିତି ଚାଲୁଣିରେ ଚଲାନ୍ତି ସେମିତି ଶୟତାନ ଚଲେ, ମାନେ ଏପଟେ ସେପଟେ ଏପଟେ ସେପଟେ ତୁମକୁ ଏମିତି ମାନେ କ୍ଲେଶ ଦେବ। ଶୁଣନ୍ତୁ, ଚଲେଇବ ମାନେ କ'ଣ? କ୍ଲେଶ ଦେବ। ଗହମକୁ ଚଲାଯାଏ କ'ଣ ପାଇଁ? ଦୁର୍ବଳ ଥିଲେ ଖସି ପଡ଼ିବ। କୋଉ ପରୀକ୍ଷା ସେଇଟା? ବିଶ୍ୱାସର ପରୀକ୍ଷା। ବିଭିନ୍ନ ପ୍ରକାର ଛିଦ୍ର, ବିଭିନ୍ନ ପ୍ରକାର ଏପରି ଗୋଟେ ଲାଇଫରେ ଟର୍ଣ୍ଣିଂ ଆସିବ। ଗହମ ଏଣେ ତେଣେ ହୁଏ ନା ଚାଲୁଣିରେ? ହେଲା ବେଳକୁ ଏଠି ଗୋଟେ ଗାତ, ସେଠି ଗୋଟେ ଗାତ, ସେଠି ଗୋଟେ ଗାତ, ସେଠି ଗୋଟେ ଗାତ, ସେଠି ଗୋଟେ ଗାତ। ଗହମ ଭାବୁଥିବ, ମୁଁ କାଳେ ଖସିଯିବି ନା କ'ଣ? ଦେଖୁଛି ପାଖେ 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 ଛିଦ୍ର ଅଛି। ଆପଣଙ୍କ ଲାଇଫରେ ଆପଣ ଗମନାଗମନ କଲା ବେଳକୁ ଆପଣଙ୍କ ଜୀବନ ଯାତ୍ରାରେ ପାଖେ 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 ବିଭିନ୍ନ ପ୍ରକାର କ୍ଲେଶ। ଆପଣ ଯଦି ବିଶ୍ୱାସରେ ସ୍ଥିର ନ ରହିବେ, ଆପଣ ଯଦି ବିଶ୍ୱାସରେ ଦୁର୍ବଳ ହେଇଯିବେ, ଆଉ ଯଦି ଆପଣ ସଲିଡ ଗହମ ଦାନା ନୁହନ୍ତି, ଖସି ପଡ଼ିବେ। ଖ୍ରୀଷ୍ଟିଆନ ଜୀବନ ବିଶ୍ୱାସ ଅଳ୍ପ ନ ରହୁ। ଶୟତାନ ସିଂହ ପ୍ରାୟ ଗର୍ଜନ କରି ବୁଲେ, କିନ୍ତୁ ତାହାକୁ ପ୍ରତିରୋଧ କରିବା ପାଇଁ କ'ଣ ଟିପ୍ସ ଦେଉଛନ୍ତି ସାଧୁ ପିତର? ପିତର ପୁସ୍ତକ, ପିତର ପତ୍ର ବାହାର କରନ୍ତୁ। ତହିଁର 5 ଅଧ୍ୟାୟରେ ସେ କହୁଛନ୍ତି କେମିତି ତାହାର ପ୍ରତିରୋଧ କରିବ। ପଢ଼ନ୍ତୁ 8-9, 5ର 8-9। ସଚେତନ ହୋଇ ଜାଗ୍ରତ ରୁହ। ତୁମ୍ଭମାନଙ୍କ ବିପକ୍ଷ ଶୟତାନ ସିଂହ ପ୍ରାୟ ଗର୍ଜନ କରି କାହାକୁ ଗ୍ରାସିବ, ଏହା ଖୋଜି ବୁଲୁଅଛି। ବିଶ୍ୱାସରେ ସ୍ଥିର ରହି ତାହାର ପ୍ରତିରୋଧ କର। ପୁଣି ଏହା ଜାଣ ଯେ ଜଗତରେ ଥିବା ତୁମ୍ଭମାନଙ୍କ ଭାଇମାନଙ୍କ ପ୍ରତି ଏହି ପ୍ରକାର ଦୁଃଖ ଭୋଗ ଘଟୁଅଛି। ବିଶ୍ୱାସରେ ସ୍ଥିର ରୁହ। ଦୁଃଖ ଆସିଲା ବେଳକୁ, କେତେବେଳକୁ ସ୍ଥିର ରହିବା? ଦୁଃଖ ଆସିଲା ବେଳକୁ ସ୍ଥିର ରୁହ। Praise the Lord. ଦୁଃଖ ଆସିବ, କ୍ଲେଶ ଆସିବ, କଷ୍ଟ ଆସିବ, ଫିନାନ୍ସିଆଲ ଟ୍ରବଲ ଆସିବ, ଫିଜିକାଲ ପ୍ରୋବ୍ଲେମ ଆସିବ, ଆପଣଙ୍କ ଘରେ କୌଣସି ସମସ୍ୟା ଆସିଲା ବେଳକୁ, ଦୁଃଖ ଆସିଲା ବେଳକୁ, ଏ ଦୁଃଖ ଶୟତାନ ଆଣିକି ପରୀକ୍ଷା କରେ। ଗର୍ଜନ କରି ସେ ଆସିଲା ପରି ଲାଗିବ ଆପଣଙ୍କ ଜୀବନରେ ଦୁଃଖ ଯେତେବେଳେ ଆସେ। ମନେ ରଖନ୍ତୁ, ଆପଣ ବିଶ୍ୱାସରେ କ'ଣ ବୋଲିକି ରହିବେ? ମୋର ପ୍ରଭୁ ଜୀବିତ। ଆୟୁବ ଯେମିତି କହିଲେ, ମୋର ମୁକ୍ତିକର୍ତ୍ତା ଜୀବିତ, ମୁଁ ଜାଣେ ସେ ଉଦ୍ଧାର କରିବେ। ଅବ୍ରାହମ ଯେମିତି କହିଲେ, ସଦାପ୍ରଭୁ ଯୋଗାଇବେ। ଅବ୍ରାହମ ଯଦି ସାଂସାରିକ ହେଇଥାନ୍ତେ, ବାପରେ, ମୋ ପୁଅ ମରିଯିବ, ମୁଁ ସନ୍ତାନହୀନ ହେଇଯିବି, ମୋର ବଂଶ ନଷ୍ଟ ହେଇଯିବ। ଭୟଙ୍କର ଗୋଟେ ବିଶ୍ୱାସର ପରୀକ୍ଷା। ସେହି ସମୟରେ ସେ ବିଶ୍ୱାସରେ ସ୍ଥିର ରହିଲେ। ମୋ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏଣୁକରି ବିଶ୍ୱାସ ଅଳ୍ପ ଯଦି ଆପଣଙ୍କର ଅଛି, ଆପଣ ଭୂତ ତ ଛଡ଼େଇ ପାରିବେ ନାହିଁ, ଛାଡ଼ନ୍ତୁ, ଶୟତାନକୁ ହରାଇ ପାରିବେ ନାହିଁ। ଆପଣ ଆତ୍ମିକ ଜୀବନରେ ଯେତେ ବାକ୍ୟ ଶୁଣିଛନ୍ତି, ଯେତେ ଷ୍ଟଡି ଶୁଣିଛନ୍ତି, ଛାଡ଼ ମ ସବୁ, ମୋ ଜୀବନରେ ଏତେ ସମସ୍ୟା, ଯୀଶୁ ବାପା କିଛି କରୁନାହାନ୍ତି, ମୁଁ ବି କିଛି କରିବିନି ବୋଲିକି ଗିର୍ଜା, ପ୍ରାର୍ଥନା ସବୁ ବନ୍ଦ କରିକି ଛାଡ଼ିଦେବେ। କାହିଁକି? ବିଶ୍ୱାସର ପରୀକ୍ଷା ଆସିଲା ବେଳକୁ ବିଶ୍ୱାସ ଲୋପ ହେଇଗଲା ଏମାନଙ୍କର। ଖ୍ରୀଷ୍ଟିଆନ ଜୀବନ କ'ଣ ବୋଲି ଭାବୁଛନ୍ତି? ସୁଖମୟ ଜୀବନ ନାହିଁ। ସଂଘର୍ଷକୁ ଜୟ କଲେ ଯେଉଁ ଆନନ୍ଦ ମିଳେ, ଖ୍ରୀଷ୍ଟିଆନ ଜୀବନ ହେଉଛି, ଏଇଠି ହେଉଛି ଆମର ପରିଶ୍ରମର ଜୀବନ। ବିଶ୍ରାମ ପାଇବା ସେଇଠି। ଏଇଠି ହେଉଛି ଆମର ପରୀକ୍ଷାର ସମୟ। ପରୀକ୍ଷାର ଯେଉଁ ରିଜଲ୍ଟର ଆନନ୍ଦ ମିଳିବ ସେଇଠି, ମୁକୁଟ ମିଳିବ ସେଇଠି। ଯେ ମରଣ ପର୍ଯ୍ୟନ୍ତ ବିଶ୍ୱସ୍ତ ରୁହେ, 10 ଦିନର ପରୀକ୍ଷା, ତାକୁ ଜୀବନ ମୁକୁଟ ମିଳିବ। ପରୀକ୍ଷା ଏଇଠି ପରୀକ୍ଷା, ଏ ଦୁନିଆ ପରୀକ୍ଷା ଜାଗା ଅଟେ। ତେଣୁ ଭଲ ହୋମୱାର୍କ କରନ୍ତୁ। ଅଳ୍ପ ମାଟି ରଖି ବୁଲନ୍ତୁ ନାହିଁ। ଅଳ୍ପ ବିଶ୍ୱାସର ବିଶ୍ୱାସୀ ହୁଅନ୍ତୁ ନାହିଁ। ବାକ୍ୟ ଯାହା ଶୁଣିଥିବେ ସବୁ ଛାଡ଼ିଦେବେ ଆଜ୍ଞା। ବିଶ୍ୱାସକୁ କ'ଣ ଭାବୁଛନ୍ତି? ଫେଇଥ୍ ବିଷୟରେ ଗୋଟିଏ ଫରେନ୍ ମିଶନାରୀ ଇଣ୍ଡିଆ ଆସିଥିଲେ। ତାଙ୍କୁ ଲୋକେ କୁକ୍ ସାହେବ ବୋଲି କହନ୍ତି। 20th ସେଞ୍ଚୁରୀର ପ୍ରଥମ ଦଶନ୍ଧିରେ ସେ ଆସିଥିଲେ। ଏକ୍ଜାକ୍ଟ ଇୟର ମୋତେ ମନେ ନାହିଁ। ସେ ହେଉଛନ୍ତି ଚର୍ଚ୍ଚ ଅଫ୍ ଗଡ଼ର ଫାଉଣ୍ଡର। ଅଲ୍ ଇଣ୍ଡିଆରେ ଚର୍ଚ୍ଚ ଅଫ୍ ଗଡ଼କୁ ସେ ନେଇକି ଆସିଥିଲେ। ଚର୍ଚ୍ଚ ଅଫ୍ ଗଡ଼ ବୋଲି ଗୋଟେ ନାମ ଯଦି ମିନିଷ୍ଟ୍ରି ଆରମ୍ଭ ହେଲା ଇଣ୍ଡିଆରେ, କେରଳକୁ ସେ ଆସିଥିଲେ। ସେ ଲଣ୍ଡନର ଲୋକ। ସାତ ଜଣ ମିଶନାରୀ ସାରା ଦୁନିଆକୁ ଗଲେ, ସେ ଭିତରୁ ଜଣେ ଇଣ୍ଡିଆକୁ ଆସିଲେ, କୁକ୍ ସାହେବ। ତାଙ୍କର ଗୋଟେ ପୁସ୍ତକ ଅଛି। ମେନ୍ ଲାଇନ୍ ପେଣ୍ଟିକଷ୍ଟାଲ ଅର୍ଗାନାଇଜେସନର ସେ ହେଲେ ଫାଉଣ୍ଡର ଇଣ୍ଡିଆ ପାଇଁ। ସେ ଗୋଟେ ବହି ଲେଖିଛନ୍ତି। କ'ଣ ବହି? ବିଶ୍ୱାସ ବଢ଼ିବ କେମିତି? ସେ କହୁଛନ୍ତି, faith can be taught in the school of suffering. ବିଶ୍ୱାସ ଏମିତି ବଢ଼ିବ ନାହିଁ। ଆପଣ ଅଳ୍ପ ବିଶ୍ୱାସୀ, ଆପଣଙ୍କ ଲାଇଫରେ ବିଶ୍ୱାସ ବଢ଼ୁ ବୋଲି ଚାହୁଁଛନ୍ତି ତ ବହୁତ କ୍ଲେଶ ଆସିଲେ ବିଶ୍ୱାସ ବଢ଼ିବ, ବହୁତ ସମସ୍ୟା ଆସିଲେ ବିଶ୍ୱାସ ବଢ଼ିବ, ବହୁତ ରୋଗ ଆସିଲେ ବିଶ୍ୱାସ ବଢ଼ିବ। କେମିତି ବଢ଼ିବ? ଆପଣ ସେହି ସମୟରେ ବିଶ୍ୱାସର ବ୍ୟାୟାମ କରିବାକୁ ଲାଗିବେ। ବିଶ୍ୱାସ ଦ୍ୱାରା ବିଶ୍ୱାସର ସହିତ ପ୍ରାର୍ଥନା କରିବେ, ବିଶ୍ୱାସର ସହିତ ପ୍ରଭୁଙ୍କଠାରେ ଦାବି ରଖିବେ, ବିଶ୍ୱାସର ସହିତ ପ୍ରଭୁଙ୍କୁ ସ୍ତୁତି କରିବେ, ବିଶ୍ୱାସର ସହିତ ଯିହୋଶୂୟ ଯେମିତି ଯିରୀହୋ ଚାରିପଟ ପ୍ରଦକ୍ଷିଣ କଲା, ବିଶ୍ୱାସର କାମ କଲା, ବିଶ୍ୱାସରେ କଲା। ଯଦି ସେଇ ଜାଗାରେ ଆମର ଟିମ୍ର ଲୋକ ଥାନ୍ତେ, ମୁଣ୍ଡ ଖରାପ କିଏ, ଏତେ ବଡ଼ କାନ୍ଥ, ଆରେ କ୍ରେନ୍ ଫ୍ରେନ୍ ମଗାଅ, ହେ ବୁଲଡୋଜର ଫୁଲଡୋଜର ମଗାଅ, ନହେଲେ ହାତୀମାନଙ୍କୁ ଆଣିକରି ଲଗେଇ ଦଉନ କାନ୍ଥରେ, ତାଙ୍କ ଲାଥ ବାଜିବ, ଶୁଣ୍ଡ ମାରିବେ, ଭାଙ୍ଗିବ। ଏ ତୁରି ଫୁଙ୍କି ଫୁଙ୍କି ବୁଲିବୁ, ଏପଟେ ସିନ୍ଧୁକ ଭଇଁ ଭଇଁ ବୁଲିବୁ, ଏତେ ବଡ଼ ନଗର ଚାରିପଟ ବୁଲିବୁ, ମୁଣ୍ଡ ଖରାପ କିଏ, ଏଥିରେ କାନ୍ଥ ଭାଙ୍ଗିଯିବ। Thank ଗଡ୍, ଯିହୋଶୂୟଙ୍କ ଟିମ୍ରେ ଆମ ଲୋକ ନଥିଲେ। ଯିହୋଶୂୟଙ୍କ ଟିମ୍ରେ ଯେଉଁମାନେ ଥିଲେ ସମସ୍ତେ ବିଶ୍ୱାସ କରୁଥିଲେ, ୟେସ୍ let's do ଇଟ୍, ଯାହା ପ୍ରଭୁ କହିଲେ ପ୍ରଦକ୍ଷିଣ କର, କରିବା। ସେମାନଙ୍କର ବିଶ୍ୱାସ କ'ଣ ଥିଲା କି ପ୍ରଦକ୍ଷିଣ କରିବା, ତୁରିଧ୍ୱନି କରିବା, ପ୍ରଭୁ ଭାଙ୍ଗିବେ। ବିଶ୍ୱାସ। ଆପଣ ଯାହା ବି କରୁଛନ୍ତି ବିଶ୍ୱାସରେ କରନ୍ତୁ। ଯାକୁବ 2:5 ଟିକେ ପଢ଼ନ୍ତୁ, ବିଶ୍ୱାସ କେମିତି ବଢ଼ିବ ସେଠି ଲେଖା ଅଛି। ବିଶ୍ୱାସର ଧନରେ କେଉଁମାନେ ଧନୀ ହେଇପାରିବେ? ହେ ମୋର ପ୍ରିୟ ଭାଇମାନେ, ଶୁଣ, ଈଶ୍ୱର କ'ଣ ଏହି ଜଗତର ଦୃଷ୍ଟିରେ ଦରିଦ୍ରମାନଙ୍କୁ ବିଶ୍ୱାସ ରୂପ ଧନରେ ଧନୀ ହେବା ପାଇଁ ପୁଣି ଆପଣା ପ୍ରେମକାରୀମାନଙ୍କୁ ଯେଉଁ ରାଜ୍ୟ ଦେବାକୁ ପ୍ରତିଜ୍ଞା କରିଅଛନ୍ତି ସେଥିର ଅଧିକାରୀ ହେବା ପାଇଁ ମନୋନୀତ କରିନାହାନ୍ତି? ବିଶ୍ୱାସ ରୂପ ଧନରେ କେଉଁମାନେ ଧନୀ ହେଇପାରିବେ? ଏଠାରେ ବହୁତ ସୁନ୍ଦର କଥା, ଏହାକୁ ମୁଖସ୍ଥ କରିବା ଦରକାର ଆପଣମାନଙ୍କୁ। ହେ ମୋର ପ୍ରିୟ ଭାଇମାନେ, ଯାକୁବ ଯୀଶୁଙ୍କର ସାନ ଭାଇ, ପାଞ୍ଚ ଭାଇ ମଧ୍ୟରୁ ସାନ ଭାଇ ଯାକୁବ ଶିଷ୍ୟ, ସେ ଚିଠି ଲେଖୁଛନ୍ତି, ହେ ପ୍ରିୟ ଭାଇମାନେ ଶୁଣ, ଈଶ୍ୱର କ'ଣ ଏଇ ଜଗତର ଦୃଷ୍ଟିରେ ଦରିଦ୍ରମାନଙ୍କୁ ବିଶ୍ୱାସ ରୂପ ଧନରେ ଧନୀ ହେବା ପାଇଁ, କେଉଁମାନଙ୍କୁ? ଜଗତର ଦରିଦ୍ରମାନଙ୍କୁ ବିଶ୍ୱାସରେ ଧନୀ ହେବା ପାଇଁ ମନୋନୀତ କରିନାହାନ୍ତି, କରିଛନ୍ତି। ପୁଣି ଆପଣ ପ୍ରେମକାରୀମାନଙ୍କୁ ଯେଉଁ ରାଜ୍ୟ ଦେବାକୁ ପ୍ରତିଜ୍ଞା କରିଛନ୍ତି ସେଥିର ଅଧିକାରୀ ହେବା ପାଇଁ ମନୋନୀତ କରିନାହାନ୍ତି, କରିଛନ୍ତି। ତା ମାନେ ଦରିଦ୍ରମାନେ ବିଶ୍ୱାସ ରୂପର ଧନରେ ଧନୀ ହେଇପାରିବେ। ଏହାର ମୁଁ କିଛି କିଛି ଏକ୍ଜାମ୍ପଲ ଆପଣଙ୍କୁ ଦେଇଥିଲି। ଯେତେବେଳେ ଆମର ପର୍ସ ଖାଲି ଥାଏ, ଆମର ଆକାଉଣ୍ଟ ଖାଲି ଥାଏ, ଆମ ପାଖରେ କିଛି ନଥାଏ, that's the time ଆପଣ ଆଣ୍ଠୁ ଭାଙ୍ଗିବେ, ବିଶ୍ୱାସର ସହିତ ପ୍ରେୟର କରିବେ। ଆପଣ ସେ ପର୍ଯ୍ୟନ୍ତ ପ୍ରେୟର କରିବେ ଯେ ପର୍ଯ୍ୟନ୍ତ ପ୍ରଭୁ ଉତ୍ତର ଦେଇନାହାନ୍ତି। ଆଉ ଯଦି ଆପଣଙ୍କୁ ତାହା ମିଳିଗଲା, ତାମାନେ ଆପଣ ବିଶ୍ୱାସର ସାକ୍ଷ୍ୟ ଦେବେ। ତାମାନେ ବିଶ୍ୱାସ ଆପଣଙ୍କ ଠାରେ ବଢ଼ିଲା। ବିଶ୍ୱାସ ଗୋଟିଏ ଧନ ଅଟେ। ଭାଇ ଭଉଣୀମାନେ, ଛୋଟ ସମସ୍ୟାକୁ ଆପଣ ଜୟ କଲେ, ତାପରେ ଗୋଟେ ବଡ଼ ସମସ୍ୟା ଆସିବ। କାହିଁକି ଆସିଲା? ଏବେ ଆପଣ ଛୋଟ ସମସ୍ୟାକୁ ବିଶ୍ୱାସର ସହିତ ପ୍ରାର୍ଥନା କରିକି ଜୟ କରିଛନ୍ତି, ଏବେ ବଡ଼ ସମସ୍ୟା ଆସିଲା ତ ଆପଣଙ୍କୁ ସାହସ ମିଳିବ, ହଁ ଦିନେ ମୋର ପର୍ସ ଖାଲି ହେଇଥିଲା, ଦିନେ ମୁଁ ଋଣରେ ପଡ଼ିଥିଲି, ଦିନେ ମୁଁ କୌଣସି ସମସ୍ୟାରେ ପଡ଼ିଥିଲି, ସେ ସମୟରେ ମୁଁ ଦିବାରାତ୍ର ପ୍ରଭୁଙ୍କ ନିକଟରେ ଅଳି କଲି, ବିଶ୍ୱାସର ସହିତ ପ୍ରାର୍ଥନା କଲି, ଆଉ ପ୍ରଭୁ ମୋତେ ଯୋଗାଇଲେ। ଏବେ ବଡ଼ ସମସ୍ୟା ଆସିଲା, ପ୍ରଭୁ ଯୋଗାଇବେ। ଏବେ ଆପଣ ବିଶ୍ୱାସର ସହିତ ପ୍ରାର୍ଥନା କରନ୍ତୁ। କେମିତି କରିବେ ମୁଁ ଆପଣଙ୍କୁ ଅତି ସରଳ ଭାବରେ କହିଦେଉଛି, ଶୁଣନ୍ତୁ। ଆପଣ ବିଶ୍ୱାସ ଯୁଦ୍ଧ କରିବେ ନାହିଁ ତ ସିଏ କରିବ। ଗୋଟେ ବଢ଼ିଆ କଥା ତୁରୁକ ଭାଇ ସେଦିନ କହୁଥିଲେ, ଆପଣ ଖ୍ରୀଷ୍ଟିଆନ ହିସାବରେ ଆପଣ ଯଦି ପରିତ୍ରାଣ ପାଇଛନ୍ତି, ଆପଣ ଯୁଦ୍ଧରେ ଅଛନ୍ତି। ଗୋଟେ ବହୁତ ବଡ଼ ପ୍ରଭୁଙ୍କ ଦାସଙ୍କର ଉକ୍ତି ସେଇଟା। ଆପଣ ଜାଣନ୍ତୁ କି ନ ଜାଣନ୍ତୁ, ଆପଣ ଗୋଟେ ସୋଲଜିୟର, ଆପଣ ଗୋଟେ ସୈନିକ। ତ ଶୟତାନ ତ ବିଶ୍ୱାସକୁ ଲିଭାଇ ଦେବା ପାଇଁ ସେ ବାଣ ତ ମାରୁଥିବ, ସେ ତୀର। ତ ଆପଣ ବିଶ୍ୱାସର ବ୍ୟାୟାମ କରିକି ବିଶ୍ୱାସକୁ ଷ୍ଟ୍ରଙ୍ଗ କରିବେ ନାହିଁ ତ ସିଏ ତ ଆପଣଙ୍କର ବିଶ୍ୱାସକୁ ଲୋପ କରିଦେବ ଆଜ୍ଞା। ଲାଇଫରେ ଦରିଦ୍ରତା, ଅଭାବ, ପାରିବାରିକ ସମସ୍ୟା ଯେତେବେଳେ ଆସେ, that is the best time to increase our faith. ଗୋଟିଏ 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 ସମସ୍ୟା ଛୋଟ ଛୋଟରୁ ଆରମ୍ଭ କରନ୍ତୁ। ଆପଣ ତାକୁ ବିଶ୍ୱାସର ସହିତ ସଲ୍ଭ କରିବେ। କେମିତି କରିବେ, ମୁଁ ଆପଣଙ୍କୁ ଟିପ୍ସ ଦେଉଛି। ତା ଆଗରୁ ଗୋଟିଏ କଥା କହିବି। ଦାଉଦ ଠାରୁ ଶିଖନ୍ତୁ। ଦାଉଦ ପ୍ରଥମେ ଭାଲୁକୁ ମାରିଥିଲା, ତାପରେ ସିଂହକୁ ମାରିଲା। ଯେତେବେଳେ ସିଂହକୁ ମାରିଲା, ଯେତେବେଳେ ଭାଲୁକୁ ମାରିଲା, ତାର ଅନୁଭବ କ'ଣ ଥିଲା? ସେ ପୂର୍ବରେ କେବେ ଭାଲୁକୁ ମାରିନାହିଁ। କିନ୍ତୁ ଯେତେବେଳେ ଭାଲୁ ତା ପିତାଙ୍କର ମେଷ ଚରାଇଲା ବେଳକୁ ଆସିଲା, ଭାଲୁ ଯେତେବେଳେ ତାଙ୍କ ପିତାଙ୍କ ମେଷକୁ ଧରିଛି, ଇଏ ସଦାପ୍ରଭୁଙ୍କ ଠାରେ ବିଶ୍ୱାସ କରିକି ଗଲା। ଇଏ କେବେ ଭାଲୁକୁ ମାରିନାହିଁ। ଇଏ ଗୋଟେ କମଳ ବୟସର ପିଲା। ଇଏ 18-19 ବର୍ଷ ବୟସର ପିଲା। ତାର ଏତେ ବଳ ବି ନାହିଁ, କିନ୍ତୁ ସଦାପ୍ରଭୁଙ୍କ ଠାରେ ବିଶ୍ୱାସ ଅଛି କି ପ୍ରଭୁ ମୋର ଏଇ ସଙ୍କଟରୁ ମୋତେ ରକ୍ଷା କରିବେ। ମୋର କାମରେ ଯେଉଁ ପ୍ରୋବ୍ଲେମ ଆସିଛି, ମୋର ପ୍ରଫେସନରେ ଆଜି ଗୋଟେ ସମସ୍ୟା ଆସିଛି, ମୋତେ ଏ ପ୍ରଫେସନରେ ମୋତେ ଲସ୍ ନ ହେଉ। ମୋତେ ରିପୋର୍ଟିଂ ଦେଲା ବେଳକୁ ମୋର ଏତିକି ମେଣ୍ଢା ହଜିଗଲା ବୋଲି ମୁଁ କେମିତି କହିବି? ତାମାନେ ମୁଁ ଫେଇଥଫୁଲ ନୁହେଁ। ମୋତେ ଏଇ ଜାଗାରେ ପ୍ରଭୁ, ମୋର ବିଶ୍ୱାସ ଅଛି ତୁମଠାରେ, ତୁମେ ମୋତେ ରକ୍ଷା କରିବ। ମୋର କାମରେ ଏଇ ଯେଉଁ ପ୍ରୋବ୍ଲେମ ଆସିଛି, ଏହାକୁ ମୁଁ କେମିତି ଦୂର କରିବି? ତା ମୋ ପାଖରେ ବଳ ନାହିଁ, ତା ପାଖରେ ଖଣ୍ଡା ନାହିଁ, ତା ପାଖରେ ବନ୍ଧୁକ ନାହିଁ, ତା ପାଖରେ ବର୍ଚ୍ଛା ନାହିଁ, କିନ୍ତୁ ସଦାପ୍ରଭୁ ଅଛନ୍ତି। ତାର ବିଶ୍ୱାସ ଅଛି। ବିଶ୍ୱାସରେ ସେ ଗଲା। ଆଉ ଯେତେବେଳେ ଭାଲୁ ନିକଟକୁ ଯାଇଛି, ଆଖି ବୋଧେ ବନ୍ଦ କରିଦେଇଥିବ, କାହିଁକି ସେ ଜାଣି ନାହିଁ, ତା ପାଖରେ ନିଜର ଶକ୍ତି ନାହିଁ। ଆଉ ବିଶ୍ୱାସରେ ପ୍ରେୟର କରିକି ଆଖି ଖୋଲିଲା ବେଳକୁ ଭାଲୁ ଚିରିକି ଦୁଇ ଖଣ୍ଡ ହେଇଯାଇଛି। ଦାଉଦକୁ ବିଶ୍ୱାସ ବଢ଼ିଗଲା। ୱାହ, ତାମାନେ ଭାଲୁର ସମସ୍ୟା ଆସିଲା ବେଳକୁ ମୋ କାମରେ, ମୋ ପ୍ରଫେସନରେ ପ୍ରଭୁ ମୋତେ ଜୟ ଦେଲେ। ଆର ଦିନ କିଛି ଦିନ ପରେ ସିଂହ ଆସିଛି। ଏବେ ଟିକେ ଡର ଲାଗୁଥିବ, କିନ୍ତୁ ନା, ଯଦି ଭାଲୁକୁ ମୁଁ ପ୍ରଭୁଙ୍କ ସାହାଯ୍ୟରେ ଯଦି ମୁଁ ଦୁଇ ଖଣ୍ଡ କରି ବିଦୀର୍ଣ୍ଣ କରିଛି, ସିଂହକୁ ମଧ୍ୟ କରିବି। ଆଉ ସିଂହ ମାନେ ସେ ସମୟର ସିଂହ ଆଜ୍ଞା। ଏତେବେଳକୁ ଦାଉଦର ବୟସ ମାତ୍ର 18, 17ରୁ 19 ବର୍ଷ ବୋଲି ସ୍କଲାର ମାନେ କହନ୍ତି, ଯେତେବେଳେ ସେ ମେଷ ଚରଉଥିଲେ ବାପାଙ୍କର। ଟିନ୍ ଏଜ୍ର ଟୋକାଟା। ବିଶ୍ୱାସ ଦେଖନ୍ତୁ, ଭାଲୁକୁ ମାରିଥିବାରୁ ଏବେ ତାର ବିଶ୍ୱାସ ବଢ଼ିଗଲା କି ସିଂହକୁ ମଧ୍ୟ ମୁଁ ମାରିପାରିବି। ଆଉ ସିଂହକୁ ମଧ୍ୟ ପ୍ରଭୁଙ୍କ ଠାରେ ବିଶ୍ୱାସ ରଖିଗଲା କି ପ୍ରଭୁ ମୋତେ ଏଠାରୁ ରକ୍ଷା କରିବେ। ଆଉ ସିଂହକୁ ବିଦୀର୍ଣ୍ଣ କଲା। ଏବେ ତାର ବିଶ୍ୱାସ ଲେଭେଲ ବଢ଼ୁଛି। ଗୋଲିଆତକୁ ଦେଖିଲା, ଓ ଭାଲୁକୁ ମାରିଛି, ସିଂହକୁ ମାରିଛି, ଦୁଇଟା ଭିତରୁ କୋଉଟା ଗୋଟେ ଇଏ ହେବ। ଦୁଇ ଦୁଇଟା ଚାରି ଗୋଡ଼ିଆକୁ ମାରିଛି, ଏଇଟା ଦୁଇ ଗୋଡ଼ିଆଟା, ଠିକ ଅଛି। ଆଉ ଭାଇନା ମାନଙ୍କୁ ସେ ବିଶ୍ୱାସ ନାହିଁ। କାହିଁକି? ସରକାରୀ ଚାକିରିଆ, ଦରମା ମିଳୁଛି। ବଣରେ ବିଲରେ ବୁଲିଲେ ସିନା ଆଜ୍ଞା କୋଉ ଭାଲୁ ଆସିବ, କୋଉ ସିଂହ ଆସିବ, ତ ପ୍ରଭୁଙ୍କର ସାହାଯ୍ୟ ମାଗିବେ, ପ୍ରାର୍ଥନା କରିବେ, ବିଶ୍ୱାସରେ ଯୁଦ୍ଧ କରିବେ। ମାସ ଶେଷ ହଉ, ଦରମା ପାଇଲେ, ଆରାମରେ ରହିଲେ। ବିଶ୍ୱାସର କିଛି କାମ ଧାମ ନାହିଁ ତାଙ୍କ ଜୀବନରେ। କିନ୍ତୁ ଶୁଣନ୍ତୁ, ମୋଟା ଦରମା ଥିବା ଲୋକକୁ ମଧ୍ୟ ପ୍ରଭୁ ବେଳେବେଳେ ଦରିଦ୍ର ଅବସ୍ଥାକୁ ନେଇ ଆସନ୍ତି, ଯେହେତୁ ପ୍ରଭୁ ଆପଣଙ୍କୁ ବିଶ୍ୱାସରେ ଧନୀ କରିବା ପାଇଁ ତାହା କରନ୍ତି। ଧନ ଥିବ, ଭୌତିକ ଧନ ଥିବ, ତଥାପି ଆପଣଙ୍କ ଜୀବନରେ ଗୋଟିଏ ଅଭାବ ଆସିବ, ଗୋଟେ ଦରିଦ୍ରତାର ଗୋଟେ ସମୟ ଆସିବ। ଲୋକେ ଆପଣଙ୍କୁ ଧନୀ ଭାବୁଥିବେ, ଗାଡ଼ି, ଘର, ବଙ୍ଗଳା ସବୁ ଥିବ, କିନ୍ତୁ କିଛି କିଛି ଆପଣଙ୍କ ସ୍ତରରେ ଆପଣଙ୍କୁ ଅଭାବ ଆସିବ। ସେଇ ସମୟରେ ଆପଣ ବିଶ୍ୱାସର ସହିତ, ଦାଉଦ ଯେମିତି ବିଶ୍ୱାସକୁ ମଜବୁତ କଲେ ଅତୀତର ସାକ୍ଷ୍ୟକୁ ନେଇକି, ସେମିତି ଆପଣ ଛୋଟ ଛୋଟ ସମସ୍ୟା ସମୟରେ ବିଶ୍ୱାସର ସହିତ ପ୍ରେୟର କରିକି ଜୟ କରନ୍ତୁ। ହେଲେ ବିଶ୍ୱାସର ଏ ଯେଉଁ ପ୍ରେୟରଟା କେମିତି କରିବେ, ଏଇଟା ତ ପ୍ରାୟତଃ କୁହନ୍ତି ନାହିଁ କି। ଏ ଯେଉଁ ବିଶ୍ୱାସରେ ଜୟ କରିବା ପ୍ରାର୍ଥନାଟା କେମିତି କରନ୍ତି, କିଣାଣିଆ ସ୍ତ୍ରୀ ଠାରୁ ଶିଖିବେ ସେ ପ୍ରାର୍ଥନାଟା। ସେ ବେଷ୍ଟ ଏକ୍ସାମ୍ପଲ କିଣାଣିଆ ସ୍ତ୍ରୀ। ମାଥ୍ୟୁ 15 ଅଧ୍ୟାୟ 22ରୁ 30 କ'ଣ ବୋଲି କହିଲେ, ସେ ରେଗୁଲାର ପ୍ରେୟର କରୁଥିଲା। ଯୀଶୁଙ୍କୁ ଡାକୁଛି, "ହେ ଦାଉଦ ସନ୍ତାନ ଯୀଶୁ, ଦୟା କର।" ଯୀଶୁ ନ ଶୁଣିଲା ପରି ଅଛନ୍ତି। ଶିଷ୍ୟମାନଙ୍କୁ କହିଲା। ଶିଷ୍ୟମାନେ ନ ଶୁଣିଲା ପରି ଅଛନ୍ତି। ଶିଷ୍ୟମାନେ ଯୀଶୁଙ୍କୁ କହିଲେ, କିଛି କାମ ହେଉନାହିଁ। ଫାଇନାଲି ଯୀଶୁଙ୍କ ପାଦ ତଳେ ଆସିକି ପଡ଼ିଗଲା। ଯୀଶୁ ମଧ୍ୟ ତିରସ୍କାର କଲେ, ମୁଁ ଇସ୍ରାଏଲର ହଜି ଯାଇଥିବା ମେଷ ବିନା କାହା ନିକଟକୁ ଆସିନାହିଁ। ଯୀଶୁ ଶିଷ୍ୟମାନଙ୍କୁ ଏ କଥା କହିଲେ। ସେ ସ୍ତ୍ରୀ ଆସି ପଡ଼ିଗଲା। ଯୀଶୁ କହିଲେ, ସନ୍ତାନମାନଙ୍କ ଆହାର କୁକୁରମାନଙ୍କୁ ଦେବା କଥା ନାହିଁ। ସେ କହିଲେ, ହଁ ପ୍ରଭୁ, ଗୁଣ୍ଡି ଗୁଣ୍ଡା ତ ଖାଆନ୍ତି କୁକୁରମାନେ। ଦେଖନ୍ତୁ, ମାନେ ତାର ଯୋଉ ଜର୍ଣ୍ଣିଟା ଦେଖନ୍ତୁ। ସେ କନସିଷ୍ଟେନ୍ସି ମେଣ୍ଟେନ୍ କରିକି ସେ ପ୍ରେୟର କରୁଛି। ପ୍ରଥମ ଥର ଶୁଣିଲେ ନାହିଁ ପ୍ରଭୁ, ଦ୍ୱିତୀୟ ଥର ଶୁଣିଲେ ନାହିଁ ପ୍ରଭୁ, ତୃତୀୟ ଥର ଶୁଣିଲେ ନାହିଁ ପ୍ରଭୁ, ଚତୁର୍ଥ ଥର ଶୁଣିଲେ। ଆପଣ କେତେ ଦିନ ପ୍ରେୟର କରିବେ? ଆପଣ କୌଣସି ଫିନାନ୍ସିଆଲ କ୍ରାଇସିସରେ ଅଛନ୍ତି, ଋଣରେ ଅଛନ୍ତି, ଆପଣ ଗୋଟେ ପ୍ରେୟର ଟାଇମିଂକୁ ଫିକ୍ସ କରନ୍ତୁ କେବଳ ତାହା ପାଇଁ। ଓକେ, କେବଳ ତାହା ପାଇଁ। ଆପଣ କୌଣସି ପ୍ରକାର ମାନସିକ ଚାପରେ ଅଛନ୍ତି, କୌଣସି ସମସ୍ୟାରେ, ତାହାର ସମାଧାନ ପାଇଁ ବିଶ୍ୱାସର ଯୁଦ୍ଧ କରିବାକୁ ଚାହୁଁଛନ୍ତି, ଗୋଟିଏ ପ୍ରେୟର ଟାଇମକୁ ଫିକ୍ସ କରନ୍ତୁ ପର୍ଟିକୁଲାରଲି ତାହା ପାଇଁ। ଅଧଘଣ୍ଟା ହେଉ ବା ଘଣ୍ଟାଟି ହେଉ, କ'ଣ କରିବ ମୁଁ କହୁଛି ଆପଣଙ୍କୁ, ଶୁଣନ୍ତୁ। ବା ଆପଣଙ୍କର ପ୍ରଫେସନରେ କିଛି ସେମିତି ପ୍ରୋବ୍ଲେମ୍ ଅଛି, ବା ଆପଣଙ୍କର ମିନିଷ୍ଟ୍ରିରେ କିଛି ପ୍ରୋବ୍ଲେମ୍ ଅଛି, କିଛି ବି, ଆପଣ ଗୋଟିଏ ପର୍ଟିକୁଲାର ପ୍ରେୟର ଟାଇମକୁ ଫିକ୍ସ କରିବେ। ଆପଣଙ୍କ ଫ୍ୟାମିଲି ପ୍ରେୟରକୁ ଅଲଗା କରନ୍ତୁ, ଆପଣଙ୍କର ବାକି ପ୍ରାର୍ଥନା ସବୁକୁ ଅଲଗା କରନ୍ତୁ, କିନ୍ତୁ ଯୁଦ୍ଧର ଗୋଟିଏ ଅଲଗା ସମୟ ରଖିବେ। ସେହି ସମୟରେ ବସିବେ। କିନ୍ତୁ ବସିବା ଆଗରୁ ଦୁଇଟା ତିନିଟା କ୍ୱାଲିଫିକେସନ ଆପଣଙ୍କ ଦରକାର। କ'ଣ? ଧାର୍ମିକ ବ୍ୟକ୍ତିର ପ୍ରାର୍ଥନାରେ କାମ ହେବ। ଆପଣ ଯଦି କୌଣସି ପାପ କରୁଥିବେ, ତାହେଲେ ସେ ପାପ ଥିବା ବେଳେ ଆପଣ ବିଶ୍ୱାସର ବୀର କର୍ମ କରିପାରିବେ ନାହିଁ, କାହିଁକି ଧାର୍ମିକ ବ୍ୟକ୍ତି ବିଶ୍ୱାସ ଦ୍ୱାରା ବଞ୍ଚିବ। ତେଣୁ ମୁଁ କହିଲି, ଦୁଇ ତିନି ଗୋଟି ମୁଖ୍ୟ କ୍ୱାଲିଫିକେସନ ଦରକାର ବିଶ୍ୱାସର ଯୁଦ୍ଧ କରିବା ପାଇଁ। ନମ୍ବର 1, ଆପଣ ଧାର୍ମିକ ଜୀବନ ବିତାଇବେ। ଧାର୍ମିକ ବୋଲି କହିଲେ ଜଷ୍ଟ, ଅର୍ଥାତ୍ ହୋଲି ଲାଇଫ। ଆପଣ ପବିତ୍ରତାର ସହିତ ପ୍ରତିଦିନ ଜୀବନ ଯାପନ କରିବେ, ଫାର୍ଷ୍ଟ କ୍ୱାଲିଫିକେସନ। ନମ୍ବର 2, ଦ୍ୱିତୀୟ, ଆପଣ ଗୋଟିଏ ପର୍ଟିକୁଲାର ପ୍ରେୟର ଗୋଟିଏ ଘଣ୍ଟାକ ତାହା ପାଇଁ ଫିକ୍ସ କରିବେ। ଦେଖନ୍ତୁ, ଆପଣ ମିରାକଲ ଦେଖିବେ। You are going to see miracle. ଗୋଟେ ଘଣ୍ଟାକୁ ଅଲଗା କରିବେ ଆଉ ସେ ଘଣ୍ଟାକରେ ଆପଣ ପ୍ରଭୁଙ୍କ ପାଖରେ ବସିବେ ଆଉ ବିଶ୍ୱାସର ସହିତ ପ୍ରାର୍ଥନା କରିବେ। ଆପଣ ମିରାକଲ ଦେଖିବେ। ମୁଁ ଦେଖିଛି ବହୁତ ବୋଲି ମୁଁ ଆପଣଙ୍କୁ କହୁଛି। ମୁଁ ଛୋଟ ଛୋଟ କେତେଟା କହିଛି, ବଡ଼ ବଡ଼ ବହୁତ ଅଛି। ଆଉ ମୁଁ ଏବେ ବି କିଛି କିଛି ଯୁଦ୍ଧ ଚଲେଇଛି। ତାହା ଯେତେବେଳେ ପୁରା ହେବ, ଦରକାର ହେଲେ କହିବି, ନହେଲେ ନାହିଁ। କାହିଁ ଖ୍ରୀଷ୍ଟିଆନ ଜୀବନ ଯୁଦ୍ଧ କେବେ ସରେ ନାହିଁ। ଆଉ ଯେଉଁମାନେ ଯୁଦ୍ଧ ବୋଲି ଜାଣୁନାହାନ୍ତି, ସେମାନେ ନିରାଶ ହତାଶ ହେଇକି ପ୍ରଭୁଙ୍କୁ ଛାଡ଼ିକି ବାୟା ବାୟା ହେଇକି ବୁଲନ୍ତି। ଆପଣଙ୍କ ଲାଇଫର ଛୋଟ ଛୋଟ ପ୍ରୋବ୍ଲେମ ଯାହା ଆସୁଛି, କ'ଣ ଭାବୁଛନ୍ତି ଆପଣ? ଆପଣ ପରିତ୍ରାଣ ପାଇଲେ, ପରିତ୍ରାଣ ପାଇବା ଦିନଠାରୁ ଆପଣଙ୍କ ଜୀବନ ଆପଣ ଯୁଦ୍ଧ ଭୂମିରେ ଅଛନ୍ତି। ଆଉ ଶୟତାନ ଆପଣଙ୍କର ବିଶ୍ୱାସକୁ ଲୋପ କରିବା ପାଇଁ, ବିଶ୍ୱାସ ବୋଲି କହିଲେ ଆପଣଙ୍କର ଖ୍ରୀଷ୍ଟିଆନିଟି ପ୍ରତି ଉଦ୍ଯୋଗ, ପ୍ରଭୁଙ୍କ ପ୍ରତି ଉଦ୍ଯୋଗ, ପ୍ରଭୁଙ୍କ ପ୍ରତି ଭକ୍ତି, ବିଶ୍ୱାସ ସବୁ ସମାପ୍ତ କରିକି ଆପଣଙ୍କୁ ଗୋଟେ କୋଣରେ ଫୋପାଡ଼ି ଦେବା ପାଇଁ ଶୟତାନ କ'ଣ କରିବ? ପ୍ରୋବ୍ଲେମ ଉପରେ ପ୍ରୋବ୍ଲେମ ଆଣିବ। ଫିନାନ୍ସିଆଲ ପ୍ରୋବ୍ଲେମ ଆଣିବ, ଫିଜିକାଲ ପ୍ରୋବ୍ଲେମ ଆଣିବ, ହେଲ୍ଥ ଇସ୍ୟୁସ୍ ଆଣିବ। ବହୁତ କିଛି ଆଣିଲା ବେଳକୁ ଆପଣ ଯଦି ବିଶ୍ୱାସର ଗୋଟେ ଗୋଟେ ଯୁଦ୍ଧ କରିକି ଭାଲୁକୁ ବିଦୀର୍ଣ୍ଣ କଲା ପରି, ତାପରେ ସିଂହକୁ ବିଦୀର୍ଣ୍ଣ କଲା ପରି, ଆସୁ ଯାହା ବି ଆସୁ, ଗଲିଆତକୁ ବିଦୀର୍ଣ୍ଣ କଲା ପରି ଆପଣ ପଲେଷ୍ଟିୟକୁ ବିଦୀର୍ଣ୍ଣ କରିବେ। ଯେମିତି ଦାଉଦ ଗୋଟିଏ ପରେ ଗୋଟିଏ, ଦେଖନ୍ତୁ, ସେ ଭାଲୁକୁ ମାରିଲା, ସିଂହକୁ ମାରିଲା, ଗଲିଆତକୁ ମାରିଲା, ପଲେଷ୍ଟିୟ ମାନଙ୍କୁ ମାରିଲା। ଆଉ ଲେଖା ଅଛି କ'ଣ ଜାଣିଛନ୍ତି? ଦାଉଦ ଯେଉଁ ଆଡ଼େ ଗଲା, ସଦାପ୍ରଭୁ ତାକୁ ଜୟ ଦେଲେ। ହାଲେଲୁୟା। ଆରମ୍ଭ କରିଥିଲା ଭାଲୁରୁ, ଯେଉଁ ଆଡ଼େ ଗଲା ଜୟ ଦେଲେ। କୋଉ ବଳରେ ଗଲା? କିଏ ତାର ଗୁରୁ? କିଏ ତାକୁ ଟ୍ରେନିଂ ଦେଇଥିଲେ? ଦାଉଦ କୋଉଠି ଯୁଦ୍ଧ ଶିଖିଥିଲା? ମେଣ୍ଢା ଚରେଇବା ଲୋକ, କୋଉଠି ଯୁଦ୍ଧ ଶିଖିଛି? ଯେଉଁ ଆଡ଼େ ଗଲା ଜୟ ପାଇଲା। କିଏ ଖଣ୍ଡା ଚଲେଇବା ଶିଖେଇଛନ୍ତି? ବାପା ତାର ପରା ପଶୁପାଳକ। କିନ୍ତୁ ସଦାପ୍ରଭୁଙ୍କ ଠାରେ ସେ ଯେଉଁ ବିଶ୍ୱାସର ଯୁଦ୍ଧ ଜାରି ରଖିଲା, ଜୀବନରେ ଯେତେ ସଂଘର୍ଷ ଆସୁ ସେ ଛାଡ଼ିଲା ନାହିଁ। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ,। ଥରେ ସେ ଯୁଦ୍ଧକୁ ଯାଇନାହିଁ, ସେଦିନ ପାପରେ ପଡ଼ିଲା। ରାଜାମାନେ ଯୁଦ୍ଧକୁ ଗଲାବେଳେ ସେ ଯୁଦ୍ଧକୁ ନ ଯାଇକି ଆରାମ କରୁଛି ଘରେ। ଆପଣମାନେ ଯୁଦ୍ଧରେ ଅଛନ୍ତି, ମନେ ରଖନ୍ତୁ ଏ କଥା। ଯୁଦ୍ଧ କରିବେ ନାହିଁ, ପାପରେ ପଡ଼ିବେ। ଆପଣ ଯୁଦ୍ଧରେ ଅଛନ୍ତି, ଯୁଦ୍ଧ କରିବେ ନାହିଁ ତ ସିଏ ପକେଇଦେବ ଆପଣଙ୍କୁ। ଭୁଲନ୍ତୁ ନାହିଁ, ଖ୍ରୀଷ୍ଟିଆନ ଲାଇଫ ଗୋଟେ ଯୋଦ୍ଧାର ଜୀବନ, ଗୋଟେ ଯୁଦ୍ଧର ଜୀବନ ଅଟେ। ଏଭ୍ରିଡେ ଯୁଦ୍ଧ ରହିଛି, ଏଭ୍ରିଡେ। ଏ ଯୁଦ୍ଧ ଭିତରେ ଗୋଟେ ଯୁଦ୍ଧରେ ଜୟ ମିଳୁ ମିଳୁ ଆନନ୍ଦ ମିଳୁଥିବ, ଉଛୁଳି ଉଠୁଥିବେ ଆପଣ, ଓ କି ମଜା ଆସିଯିବ ଆପଣଙ୍କୁ। ଗୋଟେ ଯୁଦ୍ଧରେ ଜୟ ମିଳେ, ସେ ସମୟରେ ଗୋଟେ ଆନନ୍ଦର ଟେଷ୍ଟିମନି। ଆଉ ଆପଣଙ୍କର ଯେଉଁ ଟେଷ୍ଟିମନି ଗୁଡ଼ାକ ହେବ, ଲୋକ ଶୁଣିକରି ଇନ୍ସପାୟାର ହେବେ, ଲୋକ ରିଭାଇଭ ହେବେ। ହାଲେଲୁୟା। ଏଣୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ବିଶ୍ୱାସର ଯୁଦ୍ଧ ଷ୍ଟାର୍ଟ କରନ୍ତୁ। ମୋତେ କେଜାଣି କାହିଁକି ଆଜି ପ୍ରଭୁ ଏଇ ବାକ୍ୟ ଦେଉଛନ୍ତି ଆପଣଙ୍କ ପାଇଁ। ଆପଣଙ୍କ ଲାଇଫରେ ଗୁଡ଼ାଏ ପ୍ରୋବ୍ଲେମ ଅଛି, ଆପଣ ଯୁଦ୍ଧ କରୁନାହାନ୍ତି, ଚୁପଚାପ ଅଛନ୍ତି, ନିରାଶ ହେଇଯାଉଛନ୍ତି। ଯୁଦ୍ଧ ଷ୍ଟାର୍ଟ କରନ୍ତୁ। ମନେ ରଖିବେ, ମୁଁ କହିଲି ଆପଣଙ୍କ 2-3ଟା କ୍ୱାଲିଫିକେସନ ନିହାତି ଦରକାର। Number 1, live a holy life. କାହିଁକି ଅଶୁଚି ବ୍ୟକ୍ତିର ବିଶ୍ୱାସରେ କିଛି ହେବ ନାହିଁ। ଶୁଚି ବିବେକ ଦ୍ୱାରା ହିଁ ଶୁଚି ଜୀବନ ବିତାଇବା ଲୋକ ହିଁ ବିଶ୍ୱାସରେ କର୍ମ କରିବ। ପାଉଲ କହିଲେ, I have fought a good fight. Christian ଜୀବନ କ'ଣ ଭାବୁଛନ୍ତି? ଗୋଟେ ଯୁଦ୍ଧର ଜୀବନ। କାହା ସହିତ? ସ୍ତ୍ରୀ ସହିତ, କମିଟି ସହିତ, ପାଷ୍ଟର ସହିତ, ପାଷ୍ଟରମାନଙ୍କ ସହିତ, ସ୍ପିକରମାନଙ୍କ ସହିତ? ନୋ, ଶୈତାନ ସହିତ। ଆମ ଯୁଦ୍ଧ ମଣିଷ ବିରୁଦ୍ଧରେ ନୁହେଁ, ଆମ ଯୁଦ୍ଧ ଆମର ବସ୍ ବିରୁଦ୍ଧରେ ନୁହେଁ, ଆମର ଯୁଦ୍ଧ ଆମର ଫ୍ୟାମିଲି ବିରୁଦ୍ଧରେ ନୁହେଁ, ଆମର ଯୁଦ୍ଧ ଶୈତାନ ବିରୁଦ୍ଧରେ। ଆଉ ଶୈତାନ କ'ଣ ଟାର୍ଗେଟ କରିବ? ଆପଣଙ୍କ ଲାଇଫରେ ପ୍ରୋବ୍ଲେମ, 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 problem, ଦୁଃଖ, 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 ସମସ୍ୟା ଆଣିକି ଆପଣଙ୍କୁ ଏମିତି ବିରକ୍ତ କରିଦେବ ଯେ ଛାଡ଼, ମୋ ପ୍ରଭୁ ଦରକାର ନାହିଁ। ବେଳେବେଳେ ସେମିତି ଲାଗେ କି ନାହିଁ? ବଡ଼ ଗଛକୁ ବଡ଼ ପବନ। ଲୋକେ ଭାବନ୍ତି ଧନୀ ଲୋକକୁ କ'ଣ ସମସ୍ୟା, ତାଙ୍କର ବେଶୀ ସମସ୍ୟା। ବଡ଼ ଗଛ ତ ବଡ଼ ପବନ, ସାନ ଗଛକୁ ସାନ ପବନ। ଆପଣଙ୍କ ଲାଇଫର ଛୋଟ ଛୋଟ ସମସ୍ୟାକୁ ଆପଣ ନଜରଅନ୍ଦାଜ କରନ୍ତୁ ନାହିଁ। ଆପଣ ଯାହାକୁ ପଇସାରେ ହ୍ୟାଣ୍ଡେଲ୍ କରିପାରୁନାହାନ୍ତି, ତାକୁ ଆପଣ ବିଶ୍ୱାସରେ ହ୍ୟାଣ୍ଡେଲ୍ କରିବେ। ଆପଣ ଯାହାକୁ ମେଡ଼ିସିନରେ ହ୍ୟାଣ୍ଡେଲ୍ କରିପାରୁନାହାନ୍ତି, ଆପଣ ତାକୁ ବିଶ୍ୱାସରେ ହ୍ୟାଣ୍ଡେଲ୍ କରିବେ। ଆପଣ ଯାହାକି ନିଜ ବୁଦ୍ଧିରେ ଜ୍ଞାନରେ ହ୍ୟାଣ୍ଡେଲ୍ କରିପାରୁନାହାନ୍ତି, ବିଶ୍ୱାସର ୱାର୍ ଷ୍ଟାର୍ଟ କରନ୍ତୁ। Start it. ତାହା ପାଇଁ କେତେଟା ବିଷୟ ମୁଁ ଆପଣଙ୍କୁ କହୁଛି। ନମ୍ବର 1, ଆପଣ ହୋଲି ହେବେ। ଆପଣ ଦିନସାରା ପ୍ରତି କର୍ମ କଲାବେଳକୁ ଅଶୁଚିତା ଆସିବାକୁ ଦେବେ ନାହିଁ। ନମ୍ବର 1। ନମ୍ବର 2, ଆପଣଙ୍କର ଯୁଦ୍ଧର ଗୋଟେ ସମୟ ରଖିବେ। ସେ ସମୟରେ ବସିବେ, ଆପଣ ଆଣ୍ଠୁ ଭାଙ୍ଗିବାକୁ ଚେଷ୍ଟା କରିବେ। Try to kneel down. ସୈନିକମାନେ ଯୁଦ୍ଧ ଶୋଇକରି କରନ୍ତି ନାହିଁ। ସୈନିକମାନେ ଯୁଦ୍ଧ କଲା ବେଳକୁ ସେମାନଙ୍କର ଗୋଟେ ପୋଜିସନ ଥାଏ। ଯୀଶୁ ଯୁଦ୍ଧ କରୁଥିଲେ, ଯାକୁବ ଯୁଦ୍ଧ କରୁଥିଲେ, ପ୍ରାର୍ଥନାର ଯୁଦ୍ଧ ଥିଲା। ପାଉଲ ଯୁଦ୍ଧ କରୁଥିଲେ। ଆଉ ଯୁଦ୍ଧ କଲା ବେଳକୁ ପ୍ରାର୍ଥନାର ଯେଉଁ ମୁଦ୍ରା ହେଉଛି, ଭାଇ ଭଉଣୀମାନେ, ଆଣ୍ଠୁ ଭାଙ୍ଗିବା। ତାମାନେ ଯୁଦ୍ଧ ରୂପ ପ୍ରାର୍ଥନାରେ ଆଣ୍ଠୁ ଭଙ୍ଗାଯାଏ। ହଁ, ମୁଁ ଜାଣେ କାହାରି ବିଲକୁଲ ଅଭ୍ୟାସ ନାହିଁ, ତ ଗୋଟେ 2 ମିନିଟ୍ ପରେ ମାଲ କି ବଥା ହେବ ଆଣ୍ଠୁରେ, ମୁଁ ଜାଣେ ବଥା ହେବ। ଜଣେ ଭଉଣୀ ଟାଟାନଗର, ମୁଁ ନୂଆ ନୂଆରେ ଯାଇଥାଏ ଜମଶେଦପୁର, ଆଉ ବ୍ରାହ୍ମଣ ପରିବାରର, ଭଟ୍ଟାଚାର୍ଯ୍ୟ, ବେଙ୍ଗଲୀ ବ୍ରାହ୍ମଣ, ବଙ୍ଗାଳୀମାନେ ଟିକେ ଭାରି ସୁଖ ଭୋଗିଥାନ୍ତି, ତା ଭିତରେ ପୁଣି ବଙ୍ଗାଳୀ ବ୍ରାହ୍ମଣ। ସେମାନେ କୁଆଡ଼େ ଗୋଟେ ଟିଭି ପ୍ରୋଗ୍ରାମ ଦେଖିକି ଯୀଶୁଙ୍କୁ ବିଶ୍ୱାସ କରିଛନ୍ତି, ତାଙ୍କର ବହୁତ ସମସ୍ୟା। ଆଉ ସେ ଟିଭି ପ୍ରୋଗ୍ରାମର ଟିଭି ସ୍ପିକରକୁ ଫୋନ୍ କରିଛନ୍ତି। ସେ ସ୍ପିକର କହିଲେ, ତୁମେ ପେଣ୍ଟିକଷ୍ଟାଲ ପାଷ୍ଟର ବା ପେଣ୍ଟିକଷ୍ଟାଲ ଚର୍ଚ୍ଚକୁ ଯାଅ। ସେମାନେ ସବୁ ଚର୍ଚ୍ଚ ଖୋଜିଲେ, ବଡ଼ ବଡ଼ ଚର୍ଚ୍ଚ ଗୁଡ଼ାକ ଥାଏ ନାଇଁ କି, କ୍ରୁଶ ଲାଗିଥିବ, ମୂର୍ତ୍ତି ଠିଆ ହେଇଥିବ, ସେସବୁ ଖୋଜିଲେ ଖୋଜିଲେ ଖୋଜିଲେ। ସେଠି ଯାଇ ପଚାରିଲେ, ଏଇଟା ପେଣ୍ଟିକଷ୍ଟାଲ ଚର୍ଚ୍ଚ କି? ସେମାନେ କହିଲେ ନାଇଁ। କେମିତି କେମିତି ଗୋଟେ ଚର୍ଚ୍ଚ ଆସିଗଲେ, ଗୋଟେ GL church ପାଖକୁ। ସେଠିର ଗୋଟେ ଭାଇ କହିଲେ, ହଁ ହଁ, ଏଠି ଗୋଟେ ପାଷ୍ଟର ଅଛି ପେଣ୍ଟିକଷ୍ଟାଲ ବୋଲି, ମୋତେ ଡାକିଲା। ସେ ଭାଇ ଡାକି କହିଲା କ'ଣ, ତୁମକୁ ଦୁଇଟା ବୁଢ଼ୀମାନେ ଖୋଜୁଛନ୍ତି। ମୁଁ କହିଲି, ହେ ପ୍ରଭୁ, ମୁଁ ନୂଆ ନୂଆରେ ଆସିଛି, ମୋତେ କିଏ ଜାଣିନାହାନ୍ତି ଏଠି, ମୋତେ କିଏ ଖୋଜୁଛି? ଦେଖିଲା ବେଳକୁ ଦୁଇଟା ମାଛ, ଦୁଇଟା ଆତ୍ମା। ସେ ବୁଢ଼ୀମାନେ, ବୁଢ଼ୀ ଆଉ ତା ଝିଅ, ଝିଅଟି ବୁଢ଼ୀ ନଥିଲା, ସେ ବୁଢ଼ୀ କହିଲା, "তুমি পেন্টিকস্টাল আছেন কি?" बांग्ला में बोला वो, "आप पेंटिकॉस्टल है?" मैं बोला, "बिल्कुल हाँ।" "तब ठीक है, तो आपसे थोड़ा बात करना था।" बोला, "जी।" बोला, "चर्च में ले जाइए।" मैं बोला, "हमारा घर ही हमारा चर्च है।" ଆଜ୍ଞା, କାଳକ୍ରମେ ସେମାନେ ଏତେ ସୁଖଭୋଗୀ, ଧନ ସମ୍ପତ୍ତିଶାଳୀ ଲୋକ, କିନ୍ତୁ ଲାଇଫର ପ୍ରୋବ୍ଲେମ୍ ବହୁତ ଥିଲା। ମୁଁ ସେମାନଙ୍କୁ, ମୋତେ ତ ଆପଣମାନେ ଜାଣନ୍ତି, ମୁଁ ସିଧାସଳଖ କହିଲି, "ଶୁଣନ୍ତୁ, ଆପଣଙ୍କୁ ପରିବର୍ତ୍ତନ ହେବାକୁ ପଡ଼ିବ। ସବୁ ଠିକ୍ ହେଇଯିବ। ପରିବର୍ତ୍ତନ ହେବାକୁ ପଡ଼ିବ, ପାପ ଛାଡ଼ିବାକୁ ପଡ଼ିବ। ଏସବୁ ଦୁନିଆ ଯେଉଁ ଧନ୍ଦା, ଏ ପଥର କାଠ ଫାଠ ଯେଉଁ ରଖିଛନ୍ତି ଘରେ, ସେଗୁଡ଼ାକ ଛାଡ଼ିବାକୁ ପଡ଼ିବ, ବିଶ୍ୱାସ କରିବାକୁ ପଡ଼ିବ।" "ଆଜ୍ଞା, ସବୁ କରିବୁ।" କେବେ ସେମାନେ ତଳେ ବସିନାହାନ୍ତି, ଜାଣନ୍ତି? 40 ଦିନ, 21 ଦିନ ସେ ବୃଦ୍ଧ ମା ଆମ ସହିତ ଉପବାସରେ ବସିଲେ। 2 ଘଣ୍ଟା ଯାଏ ଆମେ ଯୁବାମାନେ ଥକିଗଲୁ ଆଣ୍ଠୁରେ ଠିଆ ହେବା ପାଇଁ। ସେ 2 ଘଣ୍ଟା ଯାଏ, ଆପଣଙ୍କୁ ବିଶ୍ୱାସ ଯଦି ଲାଗୁନାହିଁ, ଆମ ଚର୍ଚ୍ଚର ଭାଇମାନଙ୍କୁ ପଚାରି ପାରିବେ, 2 ଘଣ୍ଟା ଯାଏ ଆଣ୍ଠୁରେ ଠିଆ ହେଇକି ରହୁଥିଲେ। 60-65 ବର୍ଷର ବୃଦ୍ଧା ସ୍ତ୍ରୀ, କେବେ ନ କରିବା ଲୋକ। ମୁଁ କହିବା ପାଇଁ ଚାହେଁ, ପ୍ରଭୁଙ୍କ ସାହାଯ୍ୟରେ ମୁଁ ସବୁ କରିପାରେ ବୋଲି ଯେଉଁ ପାଉଲ କହିଲେ, ତାର ଅର୍ଥ କ'ଣ? ପ୍ରଭୁ ଅନୁଗ୍ରହ ଦେବେ, ଆପଣଙ୍କୁ ଅନୁଗ୍ରହ ଦେବେ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ବିଶ୍ୱାସର ଯୁଦ୍ଧ ପାଇଁ ପୋଜିସନ ଦରକାର। ଆପଣ ଆଣ୍ଠୁ ଭାଙ୍ଗି ଆରମ୍ଭ କରନ୍ତୁ, ଠିକ ଅଛି। 5 ମିନିଟ୍, 10 ମିନିଟ୍ କରନ୍ତୁ, ଧୀରେ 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 ସମୟ ବଢ଼ାନ୍ତୁ, ତାପରେ ଆପଣ ବସିକି କରନ୍ତୁ। କିନ୍ତୁ ସେ ଯେଉଁ ସମୟ, ପ୍ରାର୍ଥନାର ସମୟକୁ ମିସ୍ କରିବେ ନାହିଁ। ପ୍ରାର୍ଥନାରେ କ'ଣ କହିବେ? ପ୍ରାର୍ଥନା କରିବେ, ଦେନ୍ ଆପଣ ବିଶ୍ୱାସରେ ପ୍ରଭୁଙ୍କୁ ଧନ୍ୟବାଦ ଦେବେ। ପ୍ରଭୁ, ତୁମେ ମୋତେ ଦେଇଦେଲ, ଏଥିପାଇଁ ମୁଁ ତୁମକୁ ଧନ୍ୟବାଦ ଦେଉଛି। ହାତ ଉଠେଇକି ଧନ୍ୟବାଦ ଦେବେ। ଗୋଟିଏ ଘଣ୍ଟା କାଳ ଖାଲି ଧନ୍ୟବାଦ ଦିଅନ୍ତୁ। ଯୁଦ୍ଧରେ ଥିବା ପିରିୟଡ଼ରେ ଆପଣ କୌଣସି ଭୁଲ କରିବେ ନାହିଁ, କାହିଁକି ଶୈତାନକୁ ସେଇଟା ହିଁ ଦରକାର। ଆପଣଙ୍କ ବିବେକ ଅଶୁଚି ହେଇଯିବ, ଆପଣଙ୍କ ବିଶ୍ୱାସ ଦୁର୍ବଳ ହେଇଯିବ, କିଛି କାମ ହେବ ନାହିଁ। ଆପଣ ଏଇ 2-3 ଗୋଟି ମେଥଡକୁ ଇମ୍ପ୍ଲିମେଣ୍ଟ କରିକି ଆପଣ ଯୁଦ୍ଧ କରନ୍ତୁ ଆଉ ସେ ସମୟକୁ କେବେ ମିସ୍ କରିବେ ନାହିଁ। କିଛି ଦିନ କରନ୍ତୁ, କିଛି ସପ୍ତାହ କରନ୍ତୁ, ଆପଣ ଯେଉଁ ସଂଘର୍ଷରେ ଅଛନ୍ତି ତାହା ସଲ୍ଭ ହେବ। ଆପଣ ବିଶ୍ୱାସରେ ଜିତିବେ। ଆଉ ଯେ ଜୟ କରେ, କାହାକୁ ଜୟ କରେ ବୋଲି ଲେଖା ଅଛି? ସେଠି ଲେଖାଯାଏନି କାହାକୁ ଜୟ କରେ। ଯେ ଜୟ କରେ, ତାମାନେ ପରୀକ୍ଷାକୁ ଜୟ କରିବେ, ଶୟତାନକୁ ଜୟ କରିବେ। ଆମର ଗୋଟିଏ ମାତ୍ର ଏନେମି, ମୂଳ ଏନେମି, ଶତ୍ରୁ ଶୟତାନ ଅଟେ। ଆଉ ସେ ଏମିତି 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 ଆକ୍ରମଣ କଲା ବେଳକୁ ଆପଣଙ୍କୁ ଜୟ କରିବାକୁ ପଡ଼ିବ। ଆପଣ ଯଦି ଷ୍ଟ୍ରାଟେଜିକାଲି ଯିବେ ନାହିଁ, ତ ଶୈତାନକୁ ଜୟ କରିବେ କେମିତି? ଶୈତାନ କ'ଣ ଅନିଡା ଟିଭିର ସିଂହ ପରି ହେଇକି ଆସିବ କି? ନା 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 ନା, ସେ ବାଣ ମାରେ ଆଜ୍ଞା, ଦୂରରୁ ମାରେ ସେ। ଇଂରାଜୀରେ ଲେଖା ଅଛି ଏରୋସ୍, ଫାୟରି ଡାର୍ଟସ୍, ମାନେ ତୀର ବୋଲି ଲେଖା ଅଛି। ତୀର ଦୂରରୁ ମାରିବ ସିଏ। ତେଣୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଅଳ୍ପ ବିଶ୍ୱାସ ଥିଲେ ଶୈତାନ ପ୍ରତିରୋଧ କରିପାରିବ ନାହିଁ। ପରିସ୍ଥିତି ଯେତେ ବିଗିଡୁ, ଆପଣ ବିଶ୍ୱାସର ଯୁଦ୍ଧ ରଖନ୍ତୁ। ମୋର ଅନେକ ଭାଇ ଭଉଣୀମାନେ ବିଶ୍ୱାସର ଯୁଦ୍ଧରେ ବହୁତ କିଛି ପାଇଛନ୍ତି, ଜୟ କରିଛନ୍ତି। କେହି 2 ମାସ ଯୁଦ୍ଧ କରିଛନ୍ତି, କେହି 3 ମାସ କରିଛନ୍ତି, କେହି 6 ମାସ କରିଛନ୍ତି, କିନ୍ତୁ ଫାଇନାଲି ଶୈତାନ ହାରି ଯାଇଛି, ସେମାନେ ଜୟ ପାଇଛନ୍ତି। କିନ୍ତୁ କରିବାକୁ ପଡ଼ିବ। ମୁଁ ଯାହା କହିଲି, ଆଶା କରୁଛି ଆପଣମାନେ ବୁଝିପାରୁଛନ୍ତି। ହାଲେଲୁୟା। ଅଳ୍ପ ବିଶ୍ୱାସ ଥିଲେ ଭୂତ ଛାଡ଼ିବ ନାହିଁ ତ ଆପଣ ଜୀବନରେ ଆପଣ ଫ୍ରୁଟଫୁଲ ହେବେ କି? ଆମର ଅଳ୍ପ ମାଟି, ଆମ ଫେଥକୁ ବଢ଼େଇବା ଦରକାର। ଆଉ ଯେତେ ଗୋଟିଏ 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 ଗୋଟେ ସମସ୍ୟା ଆସିବ, ସେ ସମସ୍ୟାକୁ ବାଇ ଫେଥ୍ ଆପଣ ରେଜିଷ୍ଟ କରିବେ, ଯୁଦ୍ଧ କରିକି ରେଜିଷ୍ଟ କରିବେ। ଗୋଟିଏ ଗୋଟିଏ ସମସ୍ୟାରେ ଯଦି ଆପଣ ଜୟ ପାଇଗଲେ, ଆପଣ ବିଶ୍ୱାସରେ ଧନୀ ହେଇଯିବେ, ବିଶ୍ୱାସ ଆପଣଙ୍କର ବଢ଼ିବାକୁ ଲାଗିବ। ତ ଅଳ୍ପ ମାଟି ଅର୍ଥାତ୍ ଅଳ୍ପ ବିଶ୍ୱାସ ଦର୍ଶାଏ। ଅଳ୍ପ ମାଟିର ଦ୍ୱିତୀୟ କଥା। ଆଜି ସମୟ ହେବ କି ନାହିଁ କି ବାବା? 9ଟା ହେଲାଣି। ଅଳ୍ପ ମାଟିର ସାତ ଗୋଟି କଥା ଅଛି। ଦ୍ୱିତୀୟ କଥା ଗୋଟେ କହିକି ଆଜି ମୁଁ ସମାପ୍ତ କରିବି। ବାକି ପାଞ୍ଚଟି କଥା ପରେ ଆମେ ଦେଖିବା। କିଛି ବ୍ୟସ୍ତ ହେବାର ନାହିଁ, ଧୀରେ ଧୀରେ ଆମେ ଚାଲିବା। ଅଳ୍ପ ମାଟି ଅର୍ଥାତ୍ ଅଳ୍ପ ବାକ୍ୟ ଧ୍ୟାନକୁ ଦର୍ଶାଏ। ଦ୍ୱିତୀୟତଃ, ଯେଉଁମାନେ ବାକ୍ୟ ଧ୍ୟାନ ଅଳ୍ପ କରନ୍ତି, ମେଡିଟେସନ, ରିଡିଂ କଥା ମୁଁ କହୁନାହିଁ। ଆମେ ବାକ୍ୟ ରିଡିଂ ଅଳ୍ପ ହିଁ କରିବା ଦରକାର, ଅଳ୍ପ ହିଁ କରିପାରିବା। ବେଶୀ କ'ଣ ବାଇବଲ ପଢ଼ିପାରିବା କି? ଅଧଘଣ୍ଟା, ଘଣ୍ଟାଟି ବେଶୀରେ ବେଶୀ ପଢ଼ିଲୁ। ପାଷ୍ଟର ମାନେ ହେଲେ 2-3 ଘଣ୍ଟା ପଢ଼ିବେ। କିନ୍ତୁ ଗୀତ ସଂହିତା 1:1, 2, 3 ଟିକେ ପଢ଼ନ୍ତୁ। ଯେଉଁ ଜଣ ଦୁଷ୍ଟମାନଙ୍କ ମନ୍ତ୍ରଣାରେ ଚାଲେ ନାହିଁ ଅବା ପାପୀମାନଙ୍କ ମାର୍ଗରେ ଠିଆ ହୁଏ ନାହିଁ କିମ୍ବା ନିନ୍ଦକମାନଙ୍କ ସଭାରେ ବସେ ନାହିଁ, ମାତ୍ର ସଦାପ୍ରଭୁଙ୍କ ବ୍ୟବସ୍ଥାରେ ଯାହାର ଆମୋଦ ଥାଏ ଓ ଯେ ଦିବାରାତ୍ର ତାଙ୍କର ବ୍ୟବସ୍ଥାରେ ଧ୍ୟାନ କରେ, ସେ ଧନ୍ୟ। ଯେଉଁ ବୃକ୍ଷ ଜଳସ୍ରୋତ ନିକଟରେ ରୋପିତ, ଯେ ସ୍ୱସମୟରେ ଫଳ ଉତ୍ପନ୍ନ କରେ, ଯାହାର ପତ୍ର ହିଁ ମଳିନ ହୁଏ ନାହିଁ, ଏପରି ବୃକ୍ଷ ସଦୃଶ ସେ ହେବ। ପୁଣି ସେ ଯାହା କରେ, ତାହା ସଫଳ ହେବ। ଏଠାରେ କୁହାଗଲା, ଯେଉଁ ଜନ ଦୁଷ୍ଟମାନଙ୍କ ମନ୍ତ୍ରଣାରେ ଚାଲେ ନାହିଁ, ପାପୀମାନଙ୍କ ମାର୍ଗରେ ଠିଆ ହୁଏ ନାହିଁ, ନିନ୍ଦକମାନଙ୍କ ସଭାରେ ବସେ ନାହିଁ, ମାତ୍ର ଦିବାରାତ୍ର ତାହାଙ୍କ ବ୍ୟବସ୍ଥା ଧ୍ୟାନ କରେ। ଦିବାରାତ୍ର ଧ୍ୟାନ କରେ ମାନେ ଦିନରେ ବସିଲେ, ଉଠିଲେ, ସକାଳୁ ଉଠିଲା, ବାକ୍ୟର ଧ୍ୟାନରେ ସବୁ କାମ କରୁଛି। ବ୍ରଶ କରୁଛି, ସ୍ନାନ କରୁଛି ବା ଅନ୍ୟ କିଛି କାମ କରୁଛି, ଘର ସଫାସୁତୁରା କରୁଛି, ଘର ଅଳିଆ ଆବର୍ଜନା ସଫା କରୁଛି, ଘରର ନିଜର ଦୈନିକ କାରବାର କାମ କରୁଛି, ବାହାରେ ଗଲା ବେଳକୁ, ଗାଡ଼ି ଚଲାଇଲା ବେଳକୁ ବାକ୍ୟର ଧ୍ୟାନରେ। ଦିବାରାତ୍ର ଧ୍ୟାନ ବୋଲି କହିଲେ ଆପଣ ଗୋଟେ ଜାଗାରେ ବସିକି ବାଇବଲ ପଢ଼ିବାକୁ କୁହାଯାଇ ନାହିଁ। ଆପଣ ବାଇବଲ ଯେତିକି ପଢ଼ୁଛନ୍ତି ସେତିକି ପଢ଼ନ୍ତୁ। ଚାରି ଅଧ୍ୟାୟ, ଛଅ ଅଧ୍ୟାୟ, ଆଠ ଅଧ୍ୟାୟ, 10 ଅଧ୍ୟାୟ ପଢ଼ନ୍ତୁ। କିନ୍ତୁ ସେ ଭିତରୁ କିଛି ସାର କଥାକୁ ଦିନ ରାତି ଧ୍ୟାନ କରିବା ଦରକାର। ତହିଁରେ କ'ଣ ହେବ କହିବି। ଈଶ୍ୱରଙ୍କ ବାକ୍ୟ କାର୍ଯ୍ୟ ସାଧକ ଅଟେ। ଈଶ୍ୱରଙ୍କ ବାକ୍ୟ ଅଗ୍ନି ଅଟେ। ଆପଣଙ୍କ ଭିତରେ ଥିବା ପାପକୁ ଜଳାଇ ଦଗ୍ଧ କରିଦେବ। ଈଶ୍ୱରଙ୍କ ବାକ୍ୟ ହାତୋଡ଼ି ଅଟେ। ଯଦି ଆପଣ ବହୁତ ଧ୍ୟାନ କରିବେ, ଆପଣଙ୍କର ପ୍ରସ୍ତରମୟ ହୃଦୟକୁ ତାହା ଭାଙ୍ଗିକି ଚୁର ଚୁର କରିଦେବ। ଈଶ୍ୱରଙ୍କ ବାକ୍ୟ ପ୍ରଦୀପ ଅଟେ। ଯଦି ଆପଣ କୌଣସି ଭୁଲ ରାସ୍ତାରେ ଯାଉଥିବେ, ତା ରାସ୍ତା ଦେଖାଇବ। ଈଶ୍ୱରଙ୍କ ବାକ୍ୟ ମଧୁ ଅଟେ। ଆପଣଙ୍କର ତିକ୍ତ ଜୀବନକୁ ମିଷ୍ଟ କରିଦେବ। ଈଶ୍ୱରଙ୍କର ବାକ୍ୟ ଖଡ଼ଗ ଅଟେ। ଶୈତାନ ଆସିଲା ବେଳକୁ ତାକୁ ଆପଣ ପ୍ରହାର କରିପାରିବେ। ଯୀଶୁଖ୍ରୀଷ୍ଟ ଶୈତାନକୁ ଜୟ କଲେ, ବାକ୍ୟ ଦ୍ୱାରା ଜୟ କଲେ। ଯଦି ବାକ୍ୟ ଯୀଶୁ ଜାଣିନଥାନ୍ତେ, ଲେଖା ଅଛି, ଲେଖା ଅଛି, ଲେଖା ଅଛି ବୋଲି ଶୈତାନର ସବୁ କଥାକୁ ଯୀଶୁ ଖଣ୍ଡନ କଲେ। ତାମାନେ ବାକ୍ୟ ଆପଣଙ୍କୁ ବହୁତ ପାକୁଳି କରିବା ଦରକାର। ଆପଣ ଶୁଣୁଛନ୍ତି ଭଲ କଥା, କିନ୍ତୁ ଧ୍ୟାନ କରିବେ ଦିବା ରାତ୍ର, ଶୋଇଲେ, ବସିଲେ, ଉଠିଲେ, ଚାଲିଲେ। ଏଣୁକରି ପରମେଶ୍ୱର ଇସ୍ରାଏଲୀୟମାନଙ୍କୁ କହିଥିଲେ, ତୁମେ ଯେତେବେଳେ ନିଜ ସନ୍ତାନମାନଙ୍କ ସହିତ ବସିବ, ବସିଲା ବେଳେ ତାଙ୍କୁ ବାକ୍ୟ ଶିଖାଅ, ଚାଲିଲା ବେଳେ ତାଙ୍କୁ ବାକ୍ୟ ଶିଖାଅ। ପଢ଼ନ୍ତୁ, କୋଉଠି ଲେଖା ଅଛି? ଦ୍ୱିତୀୟ ବିବରଣ କେତେ? 6 ଅଧ୍ୟାୟ। 6 ଅଧ୍ୟାୟ। ତହିଁର 6, 7। ଯେ ତୁମ୍ଭକୁ ଦାସ୍ୟଗୃହ ସ୍ୱରୂପ, ପୁଣି ଏହି ଯେଉଁ ସକଳ କଥା ମୁଁ ଆଜି ତୁମ୍ଭକୁ ଆଜ୍ଞା କରୁଅଛି, ତାହା ତୁମ୍ଭେ ଆପଣା ହୃଦୟରେ ରଖିବ। ଆଉ ତୁମ୍ଭେ ଆପଣା ସନ୍ତାନଗଣକୁ ଯତ୍ନପୂର୍ବକ ତାହା ଶିଖାଇବ ଓ ତୁମ୍ଭେ ଆପଣା ଗୃହରେ ବସିବା ବେଳେ ଓ ତୁମ୍ଭେ ପଥରେ ଚାଲିଲା ବେଳେ ଓ ତୁମ୍ଭେ ଶୟନ କରିବା ବେଳେ ଓ ତୁମ୍ଭେ ଉଠିବା ବେଳେ ସେମାନଙ୍କ ସଙ୍ଗେ ସେ ବିଷୟରେ କଥାବାର୍ତ୍ତା କରିବ। ତୁମେ ଆପଣା ସନ୍ତାନ ଗଣକୁ ଯତ୍ନ ପୂର୍ବକ, କେୟାରଫୁଲି, ବହୁତ ଦରକାର ଏଇଟା, ଯତ୍ନପୂର୍ବକ ତାହା ଶିଖାଇବ। ଯତ୍ନପୂର୍ବକ ବୋଲି କହିଲେ କେମିତି ଶିଖାଇଲେ ସେମାନେ ଶିଖିବେ? କାହିଁକି ପୁରୁଣା ଖ୍ରୀଷ୍ଟିଆନ ଘର ପିଲାମାନେ, ତାଙ୍କୁ ଯତ୍ନପୂର୍ବକ, କେୟାରଫୁଲି ଶିଖେଇବାର ଅଛି। ପୁଣି ଘରେ ବସିଥିଲା ବେଳେ। ରାସ୍ତାରେ ଚାଲିଲା ବେଳେ, ଆଜିକାଲି ଚାଲିଲା ବେଳେ ସେଲଫି ଚାଲିଛି, ଆଉ କି ବାକ୍ୟର ଧ୍ୟାନ? ବସିଥିଲା ବେଳେ ନୂଆ ସିନେମା କୋଉଟା ରିଲିଜ ହେଲା, ତାର ଡିସ୍କସନ ଚାଲିଛି ଟିଭି ସାମ୍ନାରେ ବସିକି। କି ବାକ୍ୟ ଧ୍ୟାନ? ଶୟନ କରିବା ବେଳେ ମୋବାଇଲ, ହ୍ୱାଟ୍ସଅପ୍, ଫେସବୁକ୍ ଚାଲିଛି। ଉଠିବା ବେଳେ ଉଠୁ ଉଠୁ ଟିଭି। ବାକ୍ୟ ବସିଲେ, ଉଠିଲେ, ଶୋଇଲେ, ଚାଲିଲେ। ତେଣୁକରି ଗୀତ ଲେଖକ କହୁଛନ୍ତି, ଦିବାରାତ୍ର ତାଙ୍କ ବ୍ୟବସ୍ଥା ଧ୍ୟାନ କରେ। ସେ ଲୋକ କେମିତି ହେବ ଆଜ୍ଞା? ସେ ଲୋକ ଜଳସ୍ରୋତ ନିକଟରେ ରୋପିତ, ତାମାନେ ପାଣି ଏତେ ମିଳିବ ଯେ ତାର ପତ୍ର କେବେ ମଳିନ ହେବ ନାହିଁ, ତାର ମୁହଁରେ କେବେ ଉଦାସ ଆସିବ ନାହିଁ, ଆଉ ସେ ସ୍ୱ ଋତୁରେ ଫଳ ଉତ୍ପନ୍ନ କରିବ, ସେ ଯାହା କରେ ତାହା ସଫଳ ହେବ। ତାମାନେ ବାକ୍ୟ ଦିନ ରାତି ଧ୍ୟାନ କରିବା ଲୋକ ପାପ କରିପାରିବ ନାହିଁ, ଦୁଷ୍ଟ ମନ୍ତ୍ରଣାରେ ଚାଲିପାରିବ ନାହିଁ, ନିନ୍ଦକ ସଭାରେ ବସିବ ନାହିଁ। ସେ ଲୋକ ଜୀବନରେ ଯାହା କରେ ତାହା ଫ୍ରୁଟଫୁଲ। ଅଳ୍ପ ଧ୍ୟାନ କରିବା ଲୋକ ଅଳ୍ପ ଫଳ ଫଳିବ, କିନ୍ତୁ ବାକ୍ୟକୁ ଯେ ବହୁତ ଧ୍ୟାନ କରେ, ବସିଲେ, ଉଠିଲେ, ଶୋଇଲେ, ଚାଲିଲେ, ବାକ୍ୟର ଅନୁସାରେ ଯେଉଁମାନେ ସବୁ କିଛି କରିବା ପାଇଁ ବାକ୍ୟକୁ ଧ୍ୟାନ କରି କରି ଚାଲନ୍ତି, ସେମାନେ ପ୍ରଚୁର ଫଳ ଫଳିବେ। ଏଣୁକରି ଯିହୋଶୂୟକୁ ପରମେଶ୍ୱର କହିଲେ, ସୋଲୋମନକୁ ତାହାର ମା ଶିଖାଇଲା, ବ୍ୟବସ୍ଥାକୁ ତୁମେ ପାଶୋର ନାହିଁ। ଯିହୋଶୂୟକୁ ପ୍ରଭୁ କହିଲେ, ବାକ୍ୟର ବାମରେ କି ଡାହାଣରେ ଫେରିବ ନାହିଁ, ତୁମେ ଯେଉଁଆଡ଼େ ଯିବ କୁଶଳତା ପାଇବ। ଯିହୋଶୂୟ 1:7-9। ଈଶ୍ୱରଙ୍କ ବାକ୍ୟ ପଥରୁ ବିମୁଖ ହୁଅ ନାହିଁ। ବାକ୍ୟକୁ ଏତେ ପରିମାଣରେ ଆପଣଙ୍କ ହୃଦୟରେ ସ୍ଥାନ ପାଇବାକୁ ଦିଅନ୍ତୁ, ଯେମିତିକି ଆୟୁବ କହୁଛନ୍ତି। ପଢ଼ନ୍ତୁ ଆୟୁବ ତହିଁର 23 ଅଧ୍ୟାୟର 10-12। ମାତ୍ର ମୁଁ ଯେଉଁ ମୁଁ ଯେଉଁ ପଥ ଅବଲମ୍ବନ କରେ, ସେ ତାହା ଜାଣନ୍ତି। ସେ ମୋର ଯେଉଁ ପଥ ଅବଲମ୍ବନ କରେ, ସେ ତାହା ଜାଣନ୍ତି। ସେ ମୋହର ପରୀକ୍ଷା କଲା ଉତ୍ତାରେ ମୁଁ ସୁବର୍ଣ୍ଣ ପରି ଉତ୍ତୀର୍ଣ୍ଣ ହେବି। ମୋହର ପାଦ ତାହାଙ୍କର ପଦଚିହ୍ନ ଦୃଢ଼ ରୂପେ ଧରିଅଛି। ମୁଁ ତାହାଙ୍କ ପଥ ରକ୍ଷା କରିଅଛି ଓ ବିପଥଗାମୀ ହୋଇନାହିଁ। ଆପଣା ପ୍ରୟୋଜନ ଆହାର ଠାରୁ ଅଧିକ ଈଶ୍ୱରଙ୍କ ବାକ୍ୟକୁ ସେ ସଞ୍ଚୟ କରିଛନ୍ତି। ଏଥିପାଇଁ କ'ଣ ହେଲା ଲାଭ ତାଙ୍କର? ପରୀକ୍ଷା ଆସିଲା ବେଳକୁ, ମୁଁ ଆପଣଙ୍କ ବାରମ୍ବାର କହୁଛି, ପଥୁରିଆ ଭୂମି ଅର୍ଥ ପରୀକ୍ଷାରେ ହାରିଗଲେ, କିନ୍ତୁ ଆଇବ କାହିଁକି ହାରିଲା ନାହିଁ? ବାକ୍ୟକୁ ସଞ୍ଚୟ କରି ରଖିଛି। ବାକ୍ୟ ରୂପ ମାଟି ତାର କମ୍ ନାହିଁ। ଆପଣଙ୍କ ଜୀବନରେ ଯଦି ଯଥେଷ୍ଟ ପରିମାଣରେ ବାକ୍ୟକୁ ଆପଣ ବୁଝୁଥିବେ, ପଢ଼ୁଥିବେ, ଦେଖନ୍ତୁ ବାକ୍ୟ ଶୁଣିଲା ଯଥେଷ୍ଟ ନୁହଁ। ମୁଁ ଆଉ ଥରେ କହୁଛି, ଆପଣଙ୍କୁ ପ୍ରତିଦିନ ବାକ୍ୟକୁ ନିଜର ଅସ୍ଥି, ମଜ୍ଜା, ମନ, ପ୍ରାଣ, ଆତ୍ମା ଭିତରେ ମାନେ ବାକ୍ୟ ମଜିଗଲା ପର୍ଯ୍ୟନ୍ତ ଆପଣଙ୍କୁ ପଢ଼ିବାକୁ ପଡ଼ିବ। ବେଳେବେଳେ ଲାଗିବ ମନ, ପ୍ରାଣ, ଆତ୍ମା ଭିତରେ ଈଶ୍ୱରଙ୍କ ବାକ୍ୟର ପ୍ରଭାବ ଆସିଗଲେ ଗୋଟେ ଏମିତି ଉଦ୍ଦୀପନା ଆସେ, ସେ ଉଦ୍ଦୀପନା ସେ ଦିନ ସାରା ଆପଣଙ୍କୁ ସବୁ ପାପକୁ ଜୟ କରିବାକୁ ସାହାଯ୍ୟ କରିବ। ତାହା ହେଉଛି ଈଶ୍ୱରଙ୍କ ବାକ୍ୟ ଜୀବନ୍ତ କାର୍ଯ୍ୟ ସାଧକ କାମଟା ଭିତରେ ହେଲା। ସେମିତି ଭାବରେ ବାଇବଲ ପଢ଼ିବେ। କେତେ ଘରେ ନିୟମ, ବାଇବଲ ନ ପଢ଼ିଲେ ଜଳଖିଆ ମିଳିବ ନାହିଁ ବୋଲେ ତାଙ୍କେ 117 ଗୀତ ସଂହିତା ଏକା ପଢ଼ୁଥିବେ, ହେଲେ ଜଳଖିଆ ମିଳିଯାଉଛି। ହେଲେ ଜଳଖିଆ ପାଇଁ ବାଇବଲ ଯଦି ପଢ଼ିବା ଲୋକ ବୋଲେ ଶୈତାନ କ'ଣ କରିବ? ତାଙ୍କୁ ଦେଖେଇଦେବ ତୀତସ, ଫିଲିମନ, ହାଗୟ, ଏମିତି କେତେଟା ପୁସ୍ତକ, ଛୋଟ ଛୋଟ ପୁସ୍ତକ, ତୃତୀୟ ଜହନ, ଦ୍ୱିତୀୟ ଜହନ। କାହାକୁ ଠକୁଛନ୍ତି? ଶୈତାନକୁ, ଘର ଲୋକକୁ, ନ ନିଜକୁ। ବାକ୍ୟକୁ ଏତେ ପରିମାଣରେ ଆୟବ ସଞ୍ଚୟ କରିଥିଲା। ଆୟବ କହୁଛି ମୋର ଦୈନିକ ଆହାର ଠାରୁ ଅଧିକ ଜଳଖିଆ, lunch, dinner, juice, tea, hot drinks, cold drinks ଯେତିକି ଆମେ ଖାଉ ତାଠାରୁ ଅଧିକ ପରିମାଣରେ ସ୍ପିରିଚୁଆଲ ଲାଇଫକୁ ଫିଡ୍ କରିବା ଦରକାର ଈଶ୍ୱରଙ୍କ ବାକ୍ୟ। ଏଇ ଦିନମାନଙ୍କରେ ଆମକୁ ଏତେ ସୁବିଧା ମିଳିଛି, ଆମେ ଭାଗ୍ୟବାନ। ୟୁଟ୍ୟୁବରୁ ମିଳୁଛି, ଫେସବୁକରୁ ମିଳୁଛି, ବାଇବଲରୁ ମିଳୁଛି, ପ୍ରଭୁଙ୍କ ଦାସମାନେ ଲାଇଭ୍ ଆସିକି ଦେଉଛନ୍ତି। ଏସବୁକୁ ହୃଦୟରେ ଏତେ ପରିମାଣରେ ବସେଇକି ରଖୁ, ସ୍ଥାନ ସଞ୍ଚୟ କରିକି ରଖୁ ଆଉ ତାକୁ ପାକୁଳି କରୁ, ଧ୍ୟାନ କରୁ। ତହିଁରେ ଆମେ ଯେଉଁଆଡ଼େ ଯିବା କୁଶଳତା ପାଇବା। ୟାର ଅର୍ଥ ହେଉଛି, ଆପଣଙ୍କ ଲାଇଫରେ ଫ୍ରୁଟଫୁଲ୍ ହେବାକୁ ଚାହୁଁଛନ୍ତି, ଅଳ୍ପ ବାକ୍ୟ ଧ୍ୟାନରେ ଆପଣ ଫ୍ରୁଟଫୁଲ୍ ହେଇପାରିବେ ନାହିଁ। ତେଣୁ ଏଇ ଅଳ୍ପ ମାଟିର ଦୁଇଟି କଥା ମୁଁ ଆପଣଙ୍କୁ କହିଲି। ଅଳ୍ପ ବାକ୍ୟ ନ ରହୁ ଆମ ଭିତରେ, ଅଳ୍ପ ବିଶ୍ୱାସ ନ ରହୁ। ବିଶ୍ୱାସ ବହୁତ ରହିବା ଦରକାର, ବାକ୍ୟ ବହୁତ ଧ୍ୟାନ କରିବା ଦରକାର। କେହି କିଏ ପ୍ରଚାର ଯଦି ନଥିବ, ସେଦିନ ବାଇବଲ ପୁରା ଚିରି ପକେଇବେ, ଓଲଟା ପାଲଟା, ଓଲଟା ପାଲଟା, ଓଲଟା ପାଲଟା କରି ବାକି ଦିନ ପଢିବେ ନାହିଁ। ଶୈତାନ ଜାଣେ ଏମାନଙ୍କୁ। ସୂର୍ଯ୍ୟର କ୍ଲେଶ, ସୂର୍ଯ୍ୟର ଉତ୍ତାପ, ସୂର୍ଯ୍ୟ ଉଠନ୍ତେ ଜଳି ପଡ଼ିଗଲେ। କାହିଁକି? ବାକ୍ୟରେ ସ୍ଥିର ନାହାନ୍ତି। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆଜି ଦୁଇ ଗୋଟି କଥାରେ ମୁଁ ସମାପ୍ତ କରୁଅଛି। ଆସନ୍ତୁ, ଆମେ ସମସ୍ତେ ଆପଣ ଚକ୍ଷୁ ବନ୍ଦ କରିବା, ଟିକେ ସମୀକ୍ଷା କରିବା, ଟିକେ ଆପଣଙ୍କୁ ପରୀକ୍ଷା କରିବା। ମୋ ଜୀବନରେ ବିଶ୍ୱାସ ରୂପ ମାଟି ଅଳ୍ପ ଅଛି ନା ବହୁତ ଅଛି? ଆମ ଜୀବନରେ ଈଶ୍ୱରଙ୍କ ବାକ୍ୟ ଧ୍ୟାନ ରୂପକ ମାଟି ଅଳ୍ପ ଅଛି ନା ବହୁତ ଅଛି? ଆସନ୍ତୁ, ଆମେ ସମର୍ପିତ ହେବା, ପ୍ରାର୍ଥନା କରିବା। ଯଦି କେହି ଆପଣ ଅନୁଭବ କରୁଛନ୍ତି, ଆପଣଙ୍କ ଜୀବନରେ ବିଭିନ୍ନ ପ୍ରକାର ସମସ୍ୟା ଆସିଲା ବେଳକୁ ଆପଣ ଭାଙ୍ଗି ପଡ଼ୁଛନ୍ତି, ଆପଣଙ୍କ ପ୍ରଭୁଙ୍କ ପ୍ରତି ବିଶ୍ୱାସ ଭାଙ୍ଗି ଯାଉଛି, ଆପଣ ବିତୃଷ୍ଣା ହେଇଯାଉଛନ୍ତି, ନିରାଶ ହେଇଯାଉଛନ୍ତି, ତାମାନେ ମନେ ରଖନ୍ତୁ, ତାହା ହିଁ ଶୈତାନ ଚାହେଁ। ଶୈତାନ ତାହା ହିଁ ଚାହେଁ କି ଆପଣଙ୍କର ବିଶ୍ୱାସ ଭାଙ୍ଗି ଯାଉ, ଲୋପ ହେଇଯାଉ। ଆଉ ସେଥିପାଇଁ ଆପଣଙ୍କୁ ପ୍ରେୟର କରିବାକୁ ପଡ଼ିବ କି ବିଶ୍ୱାସ ଲୋପ ନ ହଉ। କିନ୍ତୁ ଆପଣଙ୍କୁ ବିଶ୍ୱାସର ଯୁଦ୍ଧ କରିବାକୁ ପଡ଼ିବ। ଆପଣଙ୍କର ସମସ୍ୟା ଯେତେ ବଢ଼ିଲେ ଆପଣ ସେତେ ଅଧିକ ପ୍ରେୟର କରିବେ, ଯେତେ ସମସ୍ୟା ବଢ଼ିଲେ ସେତେ ଅଧିକ ପ୍ରାର୍ଥନା କରିବେ। ବିଶ୍ୱାସର ଯୁଦ୍ଧ ଷ୍ଟାର୍ଟ କରନ୍ତୁ। ଆଜି ଗୋଟେ ଦୃଢ଼ ସଂକଳ୍ପ ନିଅନ୍ତୁ। ଆପଣଙ୍କ ଯଦି ଜୀବନରେ କିଛି କିଛି ଯଦି ସମସ୍ୟା ଅଛି, ତ ଗୋଟେ ଦୃଢ଼ ସଂକଳ୍ପ ନିଅନ୍ତୁ କି ପ୍ରଭୁ, ମୁଁ ହାରିବି ନାହିଁ। ଯଦି ଆପଣ ସ୍ୱାମୀ ପାଇଁ, ସ୍ତ୍ରୀ ପାଇଁ, ପୁଅ ପାଇଁ, ଝିଅ ପାଇଁ, ଚାକିରି କ୍ଷେତ୍ରରେ, ଦାଉଦ ନିଜର ପ୍ରଫେସନରେ ଯେଉଁ ସମସ୍ୟା ଗୁଡ଼ାକ ଆସୁଥିଲା, ବିଶ୍ୱାସର ଦ୍ୱାରା ଜୟ ଗଲା। ତାହାର ମେଷ ପଲ ମଧ୍ୟରୁ ମେଷକୁ ଆକ୍ରମଣ କରିବା ପାଇଁ ଆସିବାର ଅର୍ଥ ହେଉଛି, ତାର ତାହା ପ୍ରଫେସନ ଥିଲା, ବିଜନେସ୍ ଥିଲା। ବିଜନେସ୍ ତ ନୁହଁ, ତାର ପ୍ରଫେସନ ଥିଲା। ଆପଣଙ୍କର ପ୍ରଫେସନରେ ଅନେକ ସମସ୍ୟା ଆସିବ। ଆୟୁବଙ୍କ ଜୀବନରେ ସବୁ ଦିଗରେ ଆସିଲା ସମସ୍ୟା। ତାର ବିଜନେସରେ ଆସିଲା, ତାର ପୁଅ ଝିଅମାନଙ୍କ ଉପରେ ଆସିଲା, ତାର ସ୍ୱାସ୍ଥ୍ୟରେ ଆସିଲା। କିନ୍ତୁ ଆୟୁବ ଯେହେତୁ ବାକ୍ୟ ଅଧିକ ପରିମାଣରେ ସଞ୍ଚୟ କରି ରଖିଥିଲା, ସେ ଭାଙ୍ଗି ପଡ଼ିଲା ନାହିଁ। ଅଳ୍ପ ମାଟି ଥିଲେ ପଥୁରିଆ ଭୂମି ଟିକେ ସମୟ ପାଇଁ ଗଜା ହେବ, ତାପରେ ସବୁ ନଷ୍ଟ ହେଇ ଶୁଖିଯିବ। ପରୀକ୍ଷା ଆସିଲା ବେଳକୁ, ଭାଇ ଭଉଣୀମାନେ, ଅଳ୍ପ ବାକ୍ୟ ଯଦି ଥାନ୍ତା ଆୟୁବଙ୍କର, ସେ ଭାଙ୍ଗି ପଡ଼ିଥାନ୍ତେ। ଅଳ୍ପ ବିଶ୍ୱାସ ଯଦି ଥାନ୍ତା, ସେ ଭାଙ୍ଗି ପଡ଼ିଥାନ୍ତେ। ବାଇବଲର ମହାନ ମହାନ ଲୋକମାନଙ୍କୁ ପରୀକ୍ଷା ଆସିଛି। ଯେତେ ଲୋକ ଅଛନ୍ତି ଧାର୍ମିକ ମାନେ, ସେମାନେ ବିନା ପରୀକ୍ଷାରେ ଧାର୍ମିକ ହେଇନାହାନ୍ତି। ପରୀକ୍ଷା ଆସିଛି। ତେଣୁ କ୍ଷଣୀୟ ସୁବର୍ଣ୍ଣ ଠାରୁ ଅଧିକ ବହୁମୂଲ୍ୟ ଯେ ତୁମର ପରୀକ୍ଷା ସିଦ୍ଧ ବିଶ୍ୱାସ ବୋଲି କୁହାଗଲା। ତାମାନେ ପରୀକ୍ଷାକୁ ଆମକୁ ଜୟ କରିବାକୁ ପଡ଼ିବ। ଆଉ ଏ ବିଶ୍ୱାସର ପରୀକ୍ଷାରେ ଶୟତାନ ସବୁବେଳେ ଆପଣଙ୍କୁ କଷ୍ଟ ଦେବାକୁ ଲାଗିବ। ଯଦି ଆପଣଙ୍କ ଜୀବନରେ ଅସରନ୍ତି ସମସ୍ୟା ବୋଲି ଆପଣ ଭାବୁଛନ୍ତି, ଆପଣ ଭାଗ୍ୟବାନ ଅଟନ୍ତି। ଆପଣ ବିଶ୍ୱାସର ବିଦ୍ୟାଳୟର ଗୋଟିଏ ଗୋଟିଏ ଛାତ୍ରଛାତ୍ରୀ ଅଟନ୍ତି। ଆପଣ ବିଶ୍ୱାସର ଯୁଦ୍ଧ ଆଜିଠାରୁ ଆରମ୍ଭ କରନ୍ତୁ, ଆରମ୍ଭ କରନ୍ତୁ। ଗୋଟିଏ ଗୋଟିଏ ସମସ୍ୟାକୁ ପଏଣ୍ଟ ଆଉଟ୍ କରିକି ଯୁଦ୍ଧ ଆରମ୍ଭ କରନ୍ତୁ। ପବିତ୍ର ଜୀବନ ବିତାନ୍ତୁ। ସେ ସମସ୍ୟା ଦୂର ହେବା ପାଇଁ ଯୁଦ୍ଧ ଆରମ୍ଭ କରନ୍ତୁ। ଓ ହାଲେଲୁୟା, ହାଲେଲୁୟା। ଦାଉଦକୁ ଜୟ ଦେଇଥିବା ପରମେଶ୍ୱର ଆପଣଙ୍କୁ ଜୟ ଦେବେ। ଆୟୁବକୁ ଜୟ ଦେଇଥିବା ପରମେଶ୍ୱର ଆପଣଙ୍କୁ ଜୟ ଦେବେ। ଆମ ପରମେଶ୍ୱର ମୁଖାପେକ୍ଷା କରନ୍ତି ନାହିଁ। ଆମ ପରମେଶ୍ୱର ଜୟଦାତା ପରମେଶ୍ୱର ଅଟନ୍ତି। କିନ୍ତୁ ଆପଣଙ୍କୁ ଯୁଦ୍ଧଭୂମି ଛାଡ଼ିକି ପଳାୟନ କରିବାର ନାହିଁ। ଆପଣ ଯୁଦ୍ଧରେ ଆଗକୁ ବଢ଼ନ୍ତୁ, ନିରାଶ ହୁଅନ୍ତୁ ନାହିଁ। ସମସ୍ୟା ବଢ଼ି ଚାଲିଲେ ଆମମାନେ ଭାଙ୍ଗି ପଡ଼ୁ। ମରିୟମ ଭାଙ୍ଗିଗଲା ପରି ବହୁତ ବାକ୍ୟ ଶୁଣୁଥିଲା, କିନ୍ତୁ ତା ଘରେ ବିପଦ ଆସିଲାରୁ ସେ ଭାଙ୍ଗି ପଡ଼ିଲା। ନା, ଆମେ ସେପରି ନ ହେଉ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆସନ୍ତୁ ପ୍ରାର୍ଥନା କରିବା। ଯେଉଁମାନେ ବିଶ୍ୱାସର ଯୁଦ୍ଧରେ ଜୟୀ ହେବା ପାଇଁ ଚାହୁଁଛନ୍ତି, ଗୋଟେ ସମୟକୁ ନିରୂପଣ କରି ସେ ସମୟରେ ବ୍ୟକ୍ତିଗତ ପ୍ରାର୍ଥନାକୁ ମିଶାନ୍ତୁ ନାହିଁ, ସେ ସମୟକୁ ଫ୍ୟାମିଲି ପ୍ରେୟରେ ମିଶାନ୍ତୁ ନାହିଁ। ସେ ସମୟ ଆପଣ ବିଶ୍ୱାସର ଯୁଦ୍ଧ କରନ୍ତୁ। ଆପଣ ଦେଖିବେ, ଆପଣଙ୍କ ଲାଇଫରେ ଆପଣ ଫଳବାନ ହେବାକୁ ଲାଗିବେ, ଆପଣ ଫ୍ରୁଟଫୁଲ୍ ହେବାକୁ ଲାଗିବେ। ଅଳ୍ପ ବିଶ୍ୱାସରେ କିଛି ହେବ ନାହିଁ, କିଛି କରିହେବ ନାହିଁ। ବିଶ୍ୱାସ ବଢ଼ିବା ଦରକାର। ଆସନ୍ତୁ ପ୍ରାର୍ଥନା କରିବା। Hallelujah. Praise the Lord, praise the Lord, praise the Lord.